नमस्कार अर्गस बिग ब्रेकिंग को आपन को स्वागत करछु मुद्र गासी जो प्रसंग रहिछि केबे गिरफ्तारी ये हेउछंती आम सौर प्रतिनिधि संजय महालिक ये हेउछंती रघुनाथ पाणीग्राही बीडीओ बहानगा आउ ये तांको ड्राइवर एमानको कारनामा संपर्क रे मु आपन को जणै दउछि तापर टॉपिक को आसीबी ये बाबू रघुनाथ पाणीग्राही ये जाइथिले गोटे पिकनिक स्पॉट अछि नीलगिरी पाखरे से पिकनिक स्पॉट हेउछि विशेषवर पहाड़ एमाने ए बाबू जणक ये सरकारी बाबू ऑफिस टाइम रे सरकारी गाड़ी नहीं की जाए कि सेठी पिकनिक बनाउथिले विशेषवर पहाड़ रे अभिजोग होउछि मदमांसर आसर जमी थिला आम प्रतिनिधि संजय सेठा को जाइथिले टूरिस्ट स्पॉट रो न्यूज कवर करिया पई से जेतेबेले देखिले जे सरकारी गाड़ी लागिछि एवं ऑफिस आवर रे एवं पीडीडीआरडीए कहिछंती जे सब सरकारी बाबूंकर छुट्टी कैंसिल तांको मनरे उत्कंठा आसिला जे सरकारी गाड़ी एठी कौन करुची से जाइकी पचारिले आउ जणा पड़िला जे बाबू ये वीडियो महाशय बाहनागा वीडियो रघुनाथ पाणीग्राही तांको सांग साथींको सहित सेती मद पार्टी रो असर करुछंती आउ आम प्रतिनिधि जाइकी जेतेबेले से चित्र उत्तोलन कले तांको मोबाइल छड़े नेले तांको माडो मारिले एवं सेठ फेरार हो गले मोबाइल सहित लैपटॉप भी नहीं गले एबे बड़ प्रश्न जे पब्लिक पैसा रे टिकसदाता पैसा रे आपण वेतन पाउछंती ऑफिस काम पई आपण वेतन पाउछंती ऑफिस आवर रे ड्यूटी टाइम रे आपण जाईकी सेठी आसर करिवे मौज करिवे आ शूटिंग कले आपण आक्रमण करिवे मोबाइल छड़े नेबे आमे खबर दोउचू आमे खेबे खबर करिवा आमो उद्देश्य नुओ किंतु एथि पई करूछू जे ये साधारण लोकक प्रसंग ए बाबू दुर्नीति रे लिप्त थिले जणे महिला अभिजोग आनीथिले जे गुहाला पैसा पई परसेंटेज मागुथिले आउ सेथिरे वीडियोंकर भी अंश थिला ये सेही वीडियो ये रघुनाथ पाणीग्राही एबे उत्तर दियंतु मुख्यमंत्री जो कथा कहउछंती ओडिसा सरकार जो कथा कहउछंती जे पीसी मस्ट बी स्टॉप जदि पीसी बंद हबो ताले ये कोन ये स्लोगान ये वास्तवता ये तो धजिया उड़े दउछि आपनक स्लोगान रो जे बूढ़ी मौसी को पैसा मागुछंती महिला जन को पैसा मागुछंती आ से खबर अर्गस रे प्रसारण हेला बोली आपण राग सुजोउछंती जेतेबेले आपण मदमांसर आसर करूथिले कैप्टन दिव्यशंकर मिश्र एबे उत्तर दियंतु सूचना लोक संपर्क मंत्री एबे उत्तर दियंतु सांबादिकक ऊपर आक्रमण हेछि एते समय बीती गलाणी नीलगिरी थाना आईआईसी थाना बाबू खाली कहिले राति हे गला सकाळ हेले तदंत करबु न्याय देबु ए पर्यंत न्याय कोठी पुलिस चुप कहीं पाई चुप जे माने सरकारी बाबू ये रघुनाथ पाणीग्राही सरकारी बाबू वीडियो से अगेंस्ट एक्शन हेनी मो सहित बालेश्वर प्रतिनिधि प्रकाश जोड़ी होती प्रकाश अपडेट कर काली आपण नेला बेले रिएक्शन नीलगिरी थाना बाबू कहते सका न्याय देदेबु मोबाइल एपर्यंत फेरइले कि अपडेट कौन अच्छी प्रकाश देखंतु देखंतु दुर्गाशीष जो कथा काली गत काली नीलगिरी आईआईसी आमको प्रतिश्रुति देते कि आपण जातु जेहेतु अभियोग आसीचे आम अभियोग पाइला तदंत करूँ तदंत पर आपको का सका दसटा सुधा ए घटना कौन हम और आपको न्याय देदेबु कितु का आज दसटा सका दसटार बर्तमान पाखापाखि दुईटा बाजला अर्थात पाखापाखि चौबीस घंटा होते बस बर्तमान पर्यंत जो प्रतिनिधि आम माड़ खाई तो बर्तमान मोबाइल मिलना आम पीडी को फोन कले पीडी कहते आम घटना संपर्क में अवगत ना बुझुचु सब कलेक्टर प्रकृतर से मना करुंज वीडियो मुझे जाइनि आम कहीलु कि पिओन अच्छा से स्वीकार करते वीडियो थे ठीक अच्छे मुझे बुझुच्छी एने एडीएम को जनजु एडीएम घटना संपर्क में बुझुता कितु किसी समय पूर्व जहाँ भी होते समय पर जहाँ भी बर्तमान नीलगिरी आईआईसी घटनास्थल को जाइंटे प्रकृतर घटना कौन है न्याय देवा कथा दूर कथा का आम अभियोग प्रथम करूँ से पुलिस कौन प्रकार कार्यानुषान नुनुला बर से उल्टे कहता जेहेतु राति बर्तमान किसी जीवन नहीं किसी हो पार ना कहीं से घटनास्थल थे आम ये पचारापी चाहूँ रात जदि कौन से अघटन बड़ दुर्घटना घटे पुलिस से जगह को जीव कि नहीं रातर कार्य पुलिस कर कि नहीं एक कल आम प्रश्न पचारूँ कि आईसीसी कहते आप निश्चित रुंतु का सका सुधा आम आपको न्याय देदेबू बर्तमान पर्यटन न्याय कथा तो दूर कथ बर्तमान तदंत जगार भी बर्तमान पुलिस पहुँची ना एक नहीं सब बर्तमान बड़ प्रश्न सृष्टि होमें चाहूलु देखो जिते वीडियो का जो लोक मैं पैसा जो छुट्टी कैनसल होता बेले वीडियो का जो घटना जगह
जगार जाकि जो पथर मापियां सहित सहित मद मांसर आसर जमुले ए खबर प्रसारण करा हूँ गणमाध्यम दायित्व आम प्रतिनिधि ठीक से करते कि जिते बड़े ए कथ पदा को आसो बोली जनापड़गला और पूर्व जो घटना प्रसारण करते आम प्रतिनिधि जे क्या बुढ़ी मौसमी गुआल घर दुर्नीति संप्रति जहाँ घटना खबर प्रसारित से राग सुझाई कल वीडियो और जो मद मांसर आसर जमी बेले तो जो आम प्रतिनिधि ए कथा को सामना को आते काले पदा को आसीजो तो से मरणातक आक्रमण कर मोबाइल छड़े नहीं बूम छड़े तमें ये गोटे प्रकार स्पष्ट जो सरकार राजनीति दल लोक मैंने काम करते हैं सरकारी बाबू मैंने जो कार्य कर किसी पथर माफिया और गुंडा को चलाउं विरुद्ध जी षड़ कर सुर को दबाई दीजिए आम सहित अच्छा आप देखुं समस्त सांबादिक बंधु मैंने बर्तमान आप गोटे कथ को चाहते कि कौ भाई भाव में सरकारी अफिसर एभली कार्य करा करने सहित सांबादिक मानक न्याय मिलो से नहीं प्रतिवाद करते प्रथम आप जानापी चाहिए देखो दीर्घ चौबीस घंटा पाखापाखी है जन कर्तव्यरत सांबादिक खबर प्रसार संग्रह करने जाते सरकारी अधिकारी माड़ मारे मोबाइल नहीं गले बूम छड़े नहीं गले पुलिस कहते राति आम के देखिए आप दसटा दसटू आज से दुटा बाजिले पुलिस भाई कार्यानुषान प्रथम कमी देखते आम तो घटना को प्रथम निंदा करुचु मत खाली गोटे कथा कहतु पुलिस कहीं रही पुलिस सर्वसाधारण रही सांबादिक हूँ कि साधारण लोक भी हूँ कि राति में जीवनी रात पुलिस कहते राति में जीवन कि गोटे नीलगिरी गणमाम तो रात पुलिस जाऊँ आउ किए कम जाऊँ कि आम बहुत थर देखु रात में मित्रपुर सतराड़े जापटे कप्तिपदा लाइन जाऊँ से रात क्या जा बहुत पथर चोरी चलती बहुत रात बाटे कुकुड़ा गाड़ी चलती बहुत बाँस गाड़ी चलती धान गाड़ी चलती बाली चोरी चलती कहीं गाड़ी तो कहीं भितर ना जाऊँ कि रात जी गणमाम असुरक्षित रही सुरक्षा देवेनि पुलिस तेल रात जाऊँ कि पुलिस मत प्रथम तार आगे प्रथम आगे एनसर दिंतु पुलिस आउ गोटे कथ नीलगिरी जो गोटे गोटे घटना किसी दिन पूर्व घटी आम भी देलुँ पाँच दिन एफआईआर लज हम ना सांबादिक एफआईआर लज हम कि सरकारी अधिकारी को से सुरक्षा देवार व्यस्त सरकारी अधिकारी शासन कल जो गोटे दुरुपयोग कर किसी अधिकारी आम सब सब सरकारी कर्मचारी आम आक्षेप करूँ कि किसी निर्दिष्ट सरकारी कर्मचारी अच्छा असाधु मैं फाइव टी सरकार सामना लिखाई आगे आगे प्रथम दायित्व रोचे जे जे थाना सांबादिक न्याय न मिलू आगे मोर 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 निर्दिष्ट निजर मत रोचे आगे फाइव टी सरकार उठे दिंतुतापर जा बसंत से प्रथम से बसवा दरकार बाकी रहा ये जो नीलगिरी पुलिस कथा कहते आम पुलिस किसी क्या आक्षेप करनु कि पुलिस कौन घटना अच्छी एमतीका समय आसब पुलिस मुखा खुल मुझे मुझे खोलने बाध्य हो पुलिस मुखा तेनाली खूब शीघ्र मुझ तद चापर बसवर्ती कार्यानुषानी कि पुलिस चाप ये कौन पुलिस क्या चापर रुए से भगवान को जानते क्या चापर रुए जी चापर न रोते किसी दिन आगु मुझे जाकि गोटे जैक कहीं आज पर्यटन कार्यानुषान नहीं बर से जे निशाशक्त अवस्था छड़े जगह से पड़े ले उदला प्रथम ठीक से हला जतले वीडियो खोड से सेम केस से गोटे केस काई के ना तांकर निशा सकाळ छोडी जाऊ छाडी गला परे आज जेबे जदि राति रे खाली चढौ करथांते हो त प्रमाण पाइथांते जे जे भाईकर मोबाइल ता जाईची से मोबाइल सब किछि अछि निर्दिष्ट प्रमाण रहिछि से प्रमाण आज कोन मिलिबो राति रे चढौ करता प्रमाण मिलि थाता पुलिस जानि सुनि पाइछि आहुरी मु गोटे कथा कहि देबि परछि माने से निर्दिष्ट गणमाध्यम ना रे से मिथ्या एतला दायर करबे लेखि रखंतु से न्याय देव तो दूर कथ से मिथ्या यात्रा दायर करेंगे निश्चित दुर्गा से शुणिले जो अभियोग या पूर्व से जो जय को निशाशक्त अवस्था धरीते एफआईआर रात आज पर्यंत मैंने दायर है लज कर जाएना यह सब गुरुत्वपूर्ण कथ पुलिस जो कार्य रहा कथा ताहा बर्तमान पर्यटन होना दीर्घ चौबीस घंटा बीते पाखापाखी है कि जो प्रतिनिधि मोबाइल को जो भिड छड़े आई आहरी अच्छा सर प्रकाश मुझे आसबि कि महिला रिएक्शन शुणी आसबि जो दुर्नीति कथा कह जा से दुर्नीति करुले ये रघुनाथ पाणिग्राही अभोग आसी ए खबर आम प्रसारण कलु आईपाई राग रखिए स्टॉप पीसी ए स्लोगान क्या ये बेजत हो कि से स्लोगान प्रथम शुणु से महिला कौन अभोग आनगर मोर गोटे गुआ घर आसाला जब गुआ घर आसाला दिदिया सार जाते लैट मारते लैट मारिक आसे कहे आठ दिन भर घर कम्प्लीट करदे तुम हूँ बिलेस मुझे सर गरीब लोकटे मुझे टाँग आईना कौटो ना कौन कर दिखते दाणादारी करके बिल पास हो चारिमास थी देख ला बेलू वार्कर पाई देख ला बेलू मत पैसा दौना आज मागिला बेलू पैसा वार्कर आस वार्ड नंबर आम बलराम जो दिन तीस तारीख बिल पास होगा कथा
ସେଇଦିନ ମୋର ବିଲ୍ ପାସ୍ ହେଲା, ମୁଁ ଯେତେବେଳେ ୱାର୍ଡ଼ ନମ୍ବର ପଚାରିନି ହେଉଛି ବିଲ୍ ପାସ୍ ଆଜି ହବା କଥା ଆସି ବିଲ୍ ପାସ୍ ହେଇଛି ନା, କହିଲା ହେଉଛି ତୋତେ 13,000 ଟଙ୍କା ଦେଲେ ବିଲ୍ ପାସ୍ ହେବ ନଚେତ ହେବନି। ମୁଁ 13,000 ଟଙ୍କା ହେଲେ ବିଲ୍ ପାସ୍ ହେବ କାହିଁକି, 13,000 ଟଙ୍କା କ'ଣ ପାଇଁ? କହିଲା 13,000 ଟଙ୍କା ନଦେଲେ ବିଲ୍ ପାସ୍ କେମିତି ହେବ। ମୁଁ କହିନି 13,000 କିସ ହେବ କି ନା, ସିଏ ସରପଞ୍ଚ ନେବ, GI ନେବ, ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ ନେବ, ଆଉ ହେଉଛି ଏଇ ହେଉଛି ଇଞ୍ଜିନିୟର ଯେ ଆମର ସିଏ ନେବେ, ଏଇର ସମସ୍ତେ ନେବେ ଏଠି। ନିହାତି ଇଏ ଜଣେ ମହିଳାଙ୍କ ଅଭିଯୋଗ ଯେ ଗୁହାଳ ପାଇଁ ପଇସା ମଗାଯାଉଛି, ଟଙ୍କା ମଗାଯାଉଛି, ଆଉ ସେଥିରେ ଆଙ୍କର ବି ପରସେଣ୍ଟେଜ୍ ରହୁଛି, ଏକଥା ସେ ଅଭିଯୋଗ ଆଣିଲେ ଆଉ ଆମେ ଖବର ଦେଖେଇଲୁ, ସେଇଥିପାଇଁ ଆମ ଉପରେ ରାଗ। ଆଉ ଆପଣ ଯାଇକି ମଦ ମାଂସର ଆସର କରିବେ ଡ୍ୟୁଟି ଆୱାରରେ, ସେ ଖବର ଆମେ ଦେଖେଇବୁ ନା ନାହିଁ, ସେ ଖବର ଆମେ ଦେଖେଇବୁ ନା ନାହିଁ। ଆଉ ଚିତ୍ର ଉତ୍ତୋଳନ କଲେ ଆପଣ ମାଡ଼ ମାରିବେ, ଆପଣ ଦାଦାଗିରି ଦେଖେଇବେ, ବାବୁଗିରି ଦେଖେଇବେ, ଆପଣଙ୍କୁ କିଏ ଅଧିକାର ଦେଲା ତାଙ୍କ ମୋବାଇଲ ଛଡ଼େଇକି ନେବା ପାଇଁ? FIR ହେଇଛି, ପୁଲିସ କାହିଁକି ଆକ୍ସନ୍ ନେଉନାହିଁ, କାହିଁକି ଆକ୍ସନ୍ ନେଉନାହିଁ? ଏକଥା ବି ପ୍ରମାଣିତ ହେଉଛି ଯେ ଜେଇ ଆଉ ଅନ୍ୟ ଅଫିସର ମାନେ ସେଠି ଥିଲେ, ସାଧାରଣ ଲୋକ କ'ଣ ରିଆକ୍ସନ୍ ଦେଇଛନ୍ତି, ଯେଉଁମାନେ ସେଠି ଉପସ୍ଥିତ ଥିଲେ ଟିକେ ଶୁଣନ୍ତୁ, ତାପରେ ମୁଁ ସନ୍ତୋଷ ଆମ ରିପୋର୍ଟର ସ୍ପଟରେ ଅଛନ୍ତି ତାଙ୍କ ରିଆକ୍ସନ୍ ନେବି, କିନ୍ତୁ ପ୍ରଥମେ ଲୋକଙ୍କ ରିଆକ୍ସନ୍ ନେଇଯାଆନ୍ତୁ। ଏଇଟା ଗାଡ଼ି ଆସିଥିଲା, 3 ଟ୍ରିପ୍ ଖଣ୍ଡେ ଲୋକ କରିଛି ଆଉ, ତାଙ୍କର ଆଣୁଛି ନେଉଛି ଛାଡ଼ୁଛି ଏରକମ କରୁଛି ଆଉ, ସରକାରୀ ଗାଡ଼ି ଯେ ଏଇ ଭିଡ଼ିଓ ଫିଡ଼ିଓ ସବୁ ଆସିଥିଲେ ଆଉ, ମାଇଲେ ଏମାନେ କ୍ୟାମେରାରେ ଫଟୋ ଫଟୋ ଉଠେଇକି ତାଙ୍କୁ ପଚରାପୁଚରି ଯେମିତି କଲେ, ଆଉ ତାପରେ ସେମାନେ ଉପରୁ ଦୌଡ଼ି ଆସିକି ତାଙ୍କୁ ଧରିଲେ, ଧରିକି ତା ଜିନିଷପତ୍ର ସବୁ ଛାଡ଼ି ନେଲେ ଆଉ। ମରି ଯାଇଥାନ୍ତେ ଦୁଇଟା ଛୁଆ, ହଁ ମରି ଯାଇଥାନ୍ତେ, କେତେ 30-40 ଜଣ ଆଇଛନ୍ତି ଆଉ, ଏଠି ମଦ ପିଇକି ବଡ଼ ଅତ୍ୟାଚାର ହଉଛନ୍ତି। ସରକାରୀ ଗାଡି ଭାଇ ଜଣାପଡୁଛି, କାଲି 2 ସରକାରୀ ଗାଡି ଆସିଥିଲା, ସେଥିରେ ତ ଉପଦା ବ୍ଲକର କିଛି କର୍ମଚାରୀ, ସରି ବାହାନଗା ବ୍ଲକର କିଛି କର୍ମଚାରୀ ଆସିଥିଲେ, ମୁଁ ଯେତିକି ଜାଣିଛି ତ ବାହାନଗା ବ୍ଲକର କିଛି କର୍ମଚାରୀ ହିଁ ଆସିଥିଲେ। ହଁ ଜେଇ ଥିଲେ, ବିଡିଓ ଥିଲେ, ଏମିତି ସବୁ ତାଙ୍କର କର୍ମଚାରୀ କିଛି ଥିଲେ। ସାର୍ ଗଣ୍ଡଗୋଳ ଏଇଆ ହେଲା ଯେ ତାଙ୍କର ସେ ଆମର ଯେ ଭାଇ ଅଛନ୍ତି, ସେ ନ୍ୟୁଜ୍ ରିପୋର୍ଟର ଭାଇ, ସେ ଯାଇକି କ'ଣ ରିପୋର୍ଟ ଫିପୋର୍ଟ କରୁଥିଲେ, ସେଥିରେ କ'ଣ ଆସିଥିଲେ, କ'ଣ ସରକାରୀ ଗାଡ଼ିରେ କ'ଣ କିଏ ଆସିଥିଲେ, ଏମିତି ରିପୋର୍ଟ କରୁଥିଲେ, ତ ସେଥିପାଇଁ ସେଥିରେ କ'ଣ ତାଙ୍କ ଯେଉଁ ଆମର ଅଛନ୍ତି ବାହାନଗା ବ୍ଲକର ଯେମାନେ ସବୁ ଅଧିକାରୀମାନେ, ତ ସେମାନେ ତାଙ୍କୁ ଆର୍ଗ୍ୟୁମେଣ୍ଟ କଲେ, ଆର୍ଗ୍ୟୁମେଣ୍ଟ କଲାପରେ ଏମିତି କ'ଣ ହେଲା, ତାଙ୍କର ଧସ୍ତାଧସ୍ତି ଲାଗିଲେ, ତ ୟାଙ୍କର ଯିଏ ଭାଇଙ୍କର ସେ ସେମିତି ତାଙ୍କ ଭାଇଙ୍କୁ ସେ ଥିଲେ ବୋଧେ ପାଖାପାଖି 15-16 ଜଣ, ତ ୟାଙ୍କୁ ବହୁତ ପିଟାପିଟି କରିଛନ୍ତି ଏମିତି ସବୁ, ତାପରେ ଆମେ ଯେତିକି ଥିଲେ ଆମର ଛୁଆମାନେ ସବୁ ଛଡ଼ାଛୁଡ଼ି କରିଛନ୍ତି। ଇଏ ତ ସାକ୍ଷୀ, ଇଏ ତ ପ୍ରମାଣ ମିଳିଗଲା, ସେ ଯୁବକ କହୁଛନ୍ତି ସରକାରୀ ଗାଡ଼ି ଆସିଥିଲା, ସେଥିରେ ଜେଇ ଥିଲେ, ବାହାନଗା ବିଡ଼ିଓ ଥିଲେ, ଆଉ କ'ଣ ପ୍ରମାଣ ଦରକାର? କାହିଁକି ସ୍ପଟକୁ ଯାଇନାହାନ୍ତି, କାହିଁକି ମୋବାଇଲ ଫେରାଇ ନାହାନ୍ତି, କାହିଁକି ଆକ୍ସନ୍ ହେଉନି? ଏଇଥିପାଇଁ ଯେ ଇଏ ସରକାରୀ ବାବୁ, ଏଇଥିପାଇଁ ଯେ ସେ ବଡ଼ ବାବୁ, ସେ ବିଡ଼ିଓ, ସେ ଆଉ ସରକାରୀ ବାବୁ ବୋଲି ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବନି, ଆଉ ସେ ଆମ ରିପୋର୍ଟରକୁ ବାଡ଼େଇବେ ଆଉ ମୋବାଇଲ ଛଡ଼େଇକି ନେଇଯିବେ। ଆମ ରିପୋର୍ଟରକୁ ବାଡ଼େଇବା ଯେତେ ବଡ଼ ପ୍ରସଙ୍ଗ ନୁହଁ, ବଡ଼ ପ୍ରସଙ୍ଗ ଏଇଆ ଯେ ଅଫିସ ଡ୍ୟୁଟି ଆୱାରରେ ଯାଇକି ମଦ ମାଂସର ଆସର କରୁଛନ୍ତି, ପ୍ରସଙ୍ଗ ଏଇଆ ଯେ ସାଧାରଣ ମହିଳାଙ୍କୁ ଲାଞ୍ଚ ମାଗୁଛନ୍ତି, ପିସି କାରବାର କରୁଛନ୍ତି, ଇଏ ତ ବଡ଼ ପ୍ରସଙ୍ଗ। ଏବେ ଆପଣ କୁହନ୍ତୁ ଆମେ ଏ ଖବର ଦେଖେଇବୁ ନା ନାହିଁ? ସନ୍ତୋଷ, ସନ୍ତୋଷ ଜେନା ସ୍ପଟରେ ଅଛନ୍ତି ଯେଉଁଠି ଏହି ଘଟଣା ଘଟିଥିଲା, ସନ୍ତୋଷ କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖେ? ପୁଲିସ ଏପର୍ଯ୍ୟନ୍ତ ଆସିକି ତଦନ୍ତ କଲାଣି କି, ସ୍ଥାନୀୟ ଲୋକଙ୍କ ରିଆକ୍ସନ? ସନ୍ତୋଷ ଦେଖନ୍ତୁ, ଦୁର୍ଗାଶିଷ, ଗତକାଲିଠୁ ଥାନାରେ FIR ହୋଇସାରିବା ପରେ ଥାନା ଅଧିକାରୀ କହିଲେ ଯେ ମୁଁ ସ୍ପଟ୍ ଭେରିଫିକେସନ୍ କରିବି ଏବଂ ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ପ୍ରମାଣ ଅଛି ତାହେଲେ ଆମକୁ ଦେଖାନ୍ତୁ। ଆମେ ଲୋକମାନେ କହିଥିବା ପ୍ରତିକ୍ରିୟା, ତା ସହିତ ଘଟଣାସ୍ଥଳରେ ଯେଉଁ ମଦ ଭାସୁଥିଲା, ଯେଉଁଭଳି ଭାବରେ ଖାଇବା ପିଇବା ହେଉଥିଲା, ଏବଂ ଲୋକମାନେ ମଧ୍ୟ ଫୋନ୍ ଯୋଗେ IIC କହିଲେ ଯେ ଏଇଭଳି ଭାବରେ ସେମାନେ ଆସୁଥିଲେ ଏବଂ ବିଶେଷ ଭାବରେ ଗୀତ ନାଚ ହେଉଥିଲା ଏବଂ ମଦ ମାଂସର ଆସର ଜମୁଥିଲା, ଏବଂ ତାପରେ ବାହାନଗା ଅଫିସକୁ ଆସିଲେ, କାହିଁକି ନା ଏଠି ଗୋଟିଏ ଅର୍ଡ଼ର ପାସ୍ ହେଇଛି ଯେଉଁଠି ଛୁଟିକୁ କ୍ୟାନସଲ କରାଯାଇଛି ଏବଂ ଛୁଟି ଦିନରେ ଅଫିସ ଖୋଲା ହେବ ବୋଲି ନିର୍ଦ୍ଦେଶ ରହିଛି। ସକାଳଠୁ ଆମେ ADM ତା ସହିତ ଯେତେବେଳେ BDOଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, BDO ଏବେ ଫୋନ୍ ଉଠାଉନାହାନ୍ତି, ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଏବଂ ଯେଉଁ ପଥର ମାଫିଆମାନଙ୍କ ସହିତ ସେ ସାଲିସ କରିଛନ୍ତି ସେମାନଙ୍କୁ ବିଶେଷ ଭାବରେ ସେମାନଙ୍କ ସହ ସେମାନେ ବାଲେଶ୍ୱର ଯାଇଥିଲେ ଏବଂ ସେଠି ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଦେଖା କରିଥିଲେ। ପ୍ରଥମେ କହୁଥିଲେ ଆମେ ସେ ଜାଗାକୁ ଯାଇନଥିଲୁ, ଏବେ କିନ୍ତୁ କହୁଛନ୍ତି ସେ ଜାଗାକୁ ମୁଁ ଯାଇଥିଲି
ଦେଇଥିଲେ କିନ୍ତୁ ମୁଁ ଗଣ୍ଡଗୋଳ ଭିତରେ ସାମିଲ ନଥିଲି। ଅର୍ଥାତ୍ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଯେହେତୁ ମୋତେ ବାରମ୍ବାର ମୋର ଯେଉଁ ଭୁଲ କାର୍ଯ୍ୟ ଅଛି, ଯେଉଁ କାମ ମୁଁ ବେଆଇନ ଭାବରେ କରୁଛି, ସେଗୁଡ଼ିକ ଖବର ପ୍ରସାରଣ ହେଉଛି, ତ ସେଇଥିପାଇଁ ମୁଁ ପଥର ମାଫିଆଙ୍କୁ ଉସ୍କେଇଥିଲି ମାଡ଼ ମାରିବା ପାଇଁ। ଏବଂ IIC କହିଲେ ଯେ ମୁଁ ସାଙ୍ଗେ ସାଙ୍ଗେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚୁଛି ଏବଂ ପାଖାପାଖି ଦିନ 10ଟାରୁ ବର୍ତ୍ତମାନ ସମୟରେ ଦିନ 2ଟା ବାଜିବା ପର୍ଯ୍ୟନ୍ତ ହେଲା ଅନେକ ଲୋକ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ ସହାୟତା ପାଇବା ଦରକାର, ସେମାନଙ୍କୁ ବାରମ୍ବାର PC ମଗାଉଛି। ସେମାନଙ୍କ ଚିତ୍ର ମଧ୍ୟ କହିବି କ୍ୟାମେରା ପର୍ସନ୍ଙ୍କୁ ଦେଖାଇବା ପାଇଁ। ସେମାନେ ବର୍ତ୍ତମାନ ପଞ୍ଚାୟତ ପରିସର ଭିତରେ ସମସ୍ତେ ଅଛନ୍ତି, ଅପେକ୍ଷା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁନାଥ ପାଣିଗ୍ରାହୀ ଏଠି ଏକଛତ୍ରବାଦ ଶାସନ ଚଲେଇଛନ୍ତି ଆଉ ଏକଛତ୍ରବାଦ ଶାସନ ଚଲେଇବାର ସୁବିଧା ସୁଯୋଗ ସେ ଏଠୁ ପାଉଛନ୍ତି ଯେ କିଛି ପଥର ମାଫିଆଙ୍କ ସହିତ ସେ ସାଲିସ କରିଛନ୍ତି। ଅର୍ଥାତ୍ ପଥର ମାଫିଆମାନେ ସେମାନଙ୍କୁ ସାଥ ଦେଉଛନ୍ତି। ସିଧାସଳଖ BDOଙ୍କର କିଭଳି କାର୍ଯ୍ୟକଳାପ ତା କଥା ଆମେ କହିବୁନି, ସାଧାରଣ ଲୋକ କହିବେ। ମୋ ସାର୍, BDOଙ୍କୁ ତମେ ଯୋଗାଯୋଗ କରୁଛ, କ'ଣ କହୁଛନ୍ତି BDO, ଦେଖା କରୁଛନ୍ତି? ଦେଖା କେବେ ଦେଖା ପାଉଛେ, କେବେ ବି ଦେଖା ପାଉନି। ଯେ ସମୟରେ ଦେଖା ପାଇଲେ ବି କୌଣସି କାର୍ଯ୍ୟ କିଛି ହେବାର ନାହିଁ। ତେଣୁ ସେମାନେ କହୁଛନ୍ତି ଯେ ଆମେ ସେକଥା ବୁଝିପାରିବୁ, କହୁଛନ୍ତି ଆମ ଅଫିସ ଫାଙ୍କା ଅଛି, କିଛି କାମ ନଥିଲା, ସେଥିପାଇଁ ମୁଁ ଭୋଜି ଖାଇବାକୁ ଯାଇଥିଲି। ସିଏ ତାଙ୍କର କହିବେ ସେଟାକୁ, ଅଫିସର କାର୍ଯ୍ୟ ତାଙ୍କର ଅଫିସର, ଭୋଜି ଖାଇବା ପାଇଁ ତ କାର୍ଯ୍ୟ ନୁହେଁ। ସେମାନେ ଅଫିସରେ ରହିବେ, ସେମାନେ ଅଫିସରେ ରହିଲା ପରେ କାର୍ଯ୍ୟଟା ହେବ ନା ବାହାରେ ବୁଲିଲେ କାର୍ଯ୍ୟଟା କରାଯିବ। ସେ ତାଙ୍କର ନାଚ କିଛି, ତାଙ୍କର ସଉକ ଲୋକ ସେମାନେ ନାଚ କିଛି କରିପାରିବେ, କିନ୍ତୁ ଆମେ ହେଲେ ଗରିବ ଲୋକ, ଆମେ ତ ଘୁରିକି 10 ଥର ଯାଉଛେ, ଘୁରିକି ବ୍ଲକର କୌଣସି କାମ ପାଇପାରୁନି। ଆଉ କିନ୍ତୁ ଆପଣଙ୍କ କଥା ତ ସାମ୍ବାଦିକମାନେ ଦେଖିଲା ବେଳକୁ ତାଙ୍କ ଫୋନ୍ ଛଡ଼େଇ ନେଉଛନ୍ତି, ମାଡ଼ ମାରୁଛନ୍ତି ତାକୁ। ଆଉ ଆମେ ଜନସାଧାରଣ କ'ଣ କରିପାରିବୁ? ଆମେ କ'ଣ ପୋଲିସ ଆକ୍ସନ ସେଟା ନିହାତି ଦରକାର ନା? ଆଉ ପୋଲିସ ଆକ୍ସନ ନିହାତି ଦରକାର। ଆଜ୍ଞା, ଆପଣ କ'ଣ ପାଇଁ ଆସୁଛନ୍ତି, ଶୁଣୁଛନ୍ତି? ଆମେ ଗୁହାଳ ଘର ପାଇଁ ଆସିଥିଲି। ମୋ 25/8/2020 ମୁଁ ପାଇଲି, ଗୁହାର କୋର୍ଟ ପାଇଲି। ମୁଁ ସେଇଦିନ ପାଖରୁ ଘୁରି ହେଉଛି ଆଜି ପଞ୍ଜେ। କହିଲେ କବାଟ ଲଗାଉ, କବାଟ ଲଗାଇଦେନି। କହିଲେ ଘର କମ୍ପ୍ଲିଟ୍ କରିଦିଅ, ଘର କମ୍ପ୍ଲିଟ୍ କରିଦେନି। ମୁଁ କରିଦେଇ ସାରିଲା ପରେ ମୋତେ ବାରମ୍ବାର ସେ କହୁଛନ୍ତି, ଏବେ ଯାଇଥିଲି 8 ଦିନ ତଳେ, କହୁଛନ୍ତି ସାଧା ପେପର ଉପରେ ଗୋଟେ ଦସ୍ତଖତ, ରେଭିନ୍ୟୁ ଟିକେଟ୍ ମାରିଦେଇ ତାପରେ ମୁଁ ସାଧା ପେପର ଉପରେ ଦସ୍ତଖତ କରିଦିଅନ୍ତୁ, ଆଉ ତୁମକୁ ପୁରା ବିଲ୍ କରିଦିଆଯିବ। ମାନେ କ'ଣ ପାଇଁ? ନା ନା, ସେଟା କ'ଣ ପାଇଁ ନାହିଁ, ତୁମେ ବାରମ୍ବାର ନ୍ୟୁଜ୍ କରୁଛ ଆଉ ତୁମକୁ ଦିଆଯିବ, ପଇସା ଦିଆଯିବ, ତୁମେ ଏଇଟା ଗୋଟେ ଦସ୍ତଖତ କରିଦେବ। ମାନେ ମୁଁ ଦସ୍ତଖତ କରିବିନି ଏଟାର, ନା ନକନେ ଏଇ ରକ 6 ମାସ ପର୍ଯ୍ୟନ୍ତ ଘୁରି ବୁଲିବ। ବିଡିଓ କହୁଛନ୍ତି ଆଜି ଯଦି ଏଇ ଏଇ ହେଉଛୁ, ଆମେ ଆସିଥିଲେ ଯାଇଥିଲେ କହିଲେ ଧାନ ବିକ୍ରି କରିକି ତମେ ଘର କମ୍ପ୍ଲିଟ୍ କର। ଆମେ ତ ଧାନ ବିକ୍ରି କରିକି ଘର କମ୍ପ୍ଲିଟ୍ କରିଦେଲେନି, ବିଡିଓର ଦେଖା ନାହିଁ, ଦେଖା ନାହିଁ। ତାପରେ ଥରେ ଏଇ ନୁହଁ, ଆମେ ରାଜରାସ୍ତାରେ ଶୋଇଥିଲୁ, ଏଇ ବିଡିଓ ଆମକୁ ରାଜରାସ୍ତାରେ ଶୋଇଦେଇଥିଲା। ଏଇ ଅଗ୍ରେସ ନ୍ୟୁଜ୍ ଆଣିକି ଆମକୁ ଆଜି ରାସ୍ତା ଦେଖାଇଥିଲା, ସେ ନ୍ୟୁଜ୍ ବାଲାଙ୍କୁ ସେ ଖାତିର କରୁନି। ଦୁର୍ଗାଶିଷ, ଆପଣ ଶୁଣୁଥିଲେ ଯେ ଆଜି ବିଡିଓଙ୍କର ଦେଖା ମିଳୁନି, କିନ୍ତୁ ବିଡିଓଙ୍କୁ ସମୟ ମିଳୁଛି ପାହାଡ ମଝିରେ ନାଚ ଗୀତ କରି ମଦ ପିଇ ନାଚିବା ପାଇଁ। ଏବଂ ବିଶେଷ ଭାବରେ ଇଏ ରଘୁନାଥ ପାଣିଗ୍ରାହୀ ଗୋଟିଏ ଏକଛତ୍ରବାଦ ଶାସନ ଚଲେଇଛନ୍ତି ଏବଂ ରଘୁନାଥ ପାଣିଗ୍ରାହୀ ଏଠି ଆମେ ଯାହା ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଏସି ବିଡିଓ ବାବୁ ପୁରା ପରସେଣ୍ଟେଜ୍ର ହିସାବ କରିଛନ୍ତି ଯେ ଯେଉଁଠି ଯେଉଁ କାମ କରୁନା କାହିଁକି ସିଧା ସିଧା ମୋ ପାଖରେ ଆସି ପରସେଣ୍ଟେଜ୍ ପହଞ୍ଚିବା ଦରକାର। ଆଉ ଯଦି କିଏ ଆପଣଙ୍କ ଏଥିରେ ଖିଲାପ କରୁଛି, ତାହେଲେ ଆପଣଙ୍କ ପରିବାରର କିଏ ସରକାରୀ ଚାକିରି କରିଥିବ କିମ୍ବା କିଏ ଆଉ କେଉଁଥିରେ କୌଣସି ସମ୍ପୃକ୍ତି ଥିବ, ତାହେଲେ ଆମେ ସିଧାସଳଖ ହଇରାଣ କରିବୁ। ଏବଂ ଆମେ ବାରମ୍ବାର ତାଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ ଆମେ ତାଙ୍କ ବାସଭବନ ଖୋଜିଲୁ, ଅଫିସ ଖୋଜିଲୁ, କିନ୍ତୁ ବିଡିଓ ବାବୁଙ୍କର ଦେଖା ନାହିଁ। ଏବଂ ବିଡିଓ ବାବୁଙ୍କୁ ଏଇଥିପାଇଁ ଦେଖା ନାହିଁ, ସେ ପ୍ରଥମେ କହୁଛନ୍ତି ମୁଁ ସେ ଜାଗାରେ ନଥିଲି। ଏବଂ ଯେତେବେଳେ ଲୋକମାନେ ସିଧାସଳଖ କହୁଛନ୍ତି ଏବଂ ଭିଜୁଆଲ ଯେତେବେଳେ ଏଷ୍ଟାବ୍ଲିଶ୍ ହେଇଯାଉଛି ଯେ ସେ ସେଠି ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାହାରାବାଜି ଆରମ୍ଭ କରୁଛନ୍ତି। ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ। ସଞ୍ଜୟ, କ'ଣ ହେଲା ପ୍ରକୃତରେ କାଲି ଘଟଣା? ବିଡିଓ କାହିଁକି ଏତେ ଆକ୍ରୋଶ? ପ୍ରକୃତରେ ଖବର ପ୍ରସାରଣ କରିବାର ଭୁଲ କେଉଁଠି ରହିଲା ତୁମର, ଯେଉଁଥିପାଇଁ କି ବିଡିଓ ଆକ୍ରୋଶ କଲେ, ପଥର ମାଫିଆଙ୍କୁ ଭିଡ଼େଇ ଦେଲେ ମାଡ଼ ମାରିବା ପାଇଁ? ଆଜ୍ଞା, ଦେଖିପାରୁଥିବେ ଇଏ ତ ମୁଁ ଯେଉଁ ଖବର ପ୍ରସାରଣ ହୋଇଥିଲା ଇଏ ହେଉଛନ୍ତି ତା'ର ସତ୍ୟ। ଏଇ ହିତାଧିକାରୀମାନେ ରାଜରାସ୍ତାରେ ଆସିକି ଆତ୍ମାହୁତି ଦେଲେ, ମୁଁ ସେଇ ଖବରକୁ ବାରମ୍ବାର ଖବର ପ୍ରସାରଣ କରିଥିଲି ଆମ ଚ୍ୟାନେଲ ମାଧ୍ୟମରେ, ଏବଂ ଯେଉଁଥିପାଇଁ BDOଙ୍କର ଆକ୍ରୋଶ ମୋ ଉପରେ ବଢ଼ିଯାଇଥିଲା, ଯେଉଁଥିପାଇଁ ସେ ଗତକାଲି ଯେଉଁ ମୁଁ ଯାଇଥିଲି ନ୍ୟୁଜ୍ କଭରେଜ୍ କରିବା ପାଇଁ, ତାଙ୍କୁ ଗୋଟେ ସୁଯୋଗ ମିଳିଯାଇଥିଲା ଯେ ଇଏ ତ ମୋ ବିରୁଦ୍ଧରେ ବହୁତ ଥର ଖବର ପ୍ରସାରଣ କଲାଣି, ଆଉ ଆଜି ଗୋଟେ ସୁଯୋଗ ମିଳିଛି ଆକୁ ମାରିବାର। ଆଉ ତ ସେଇଠୁ କ'ଣ ହେଲା, ତାଙ୍କ ସହିତ କିଛି ମାଫିଆ ମାନେ ରହିଥିଲେ, ତାଙ୍କ ସହଯୋଗରେ 2 ଜଣ BDO ଏବଂ ତାଙ୍କର କିଛି କର୍ମଚାରୀ JEE ଏବଂ ତାଙ୍କର ବଡ଼ ବାବୁ ଏବଂ ତାଙ୍କର ଯେଉଁ ମାଫିଆ ମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର କୁହାଯାଉଛି ତାଙ୍କୁ, ସେମାନେ ଏକତ୍ରିତ ମିଶିକି ଆକ୍ରମଣ କଲେ ଏବଂ ମୋ ସହିତ ଫୋନ, ମୋ ବ୍ୟାଗ, ମୋ ବୁମ୍ ଏସବୁ ଛଡ଼େଇକି ନେଇଗଲେ। ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି, କ୍ୟାମେରା ପର୍ସନ୍ ସନାତନଙ୍କୁ କହିବି ଦେଖିବା ପାଇଁ ଅଫିସର ହାଲତ। ବୋଧ ହୁଏ ବିଡିଓ ମହୋଦୟ ଭୁଲି ଯାଇଛନ୍ତି, ସେ ଜଣେ ବେତନ ପ୍ରାପ୍ତ ଦରମା ପ୍ରାପ୍ତ କର୍ମଚାରୀ।
ପଚାରି ଆଉ ସେ ଟଙ୍କା ଆମ ଭଳି ସାଧାରଣ ଲୋକଙ୍କ ଟିକସରୁ ଯାଉଛି। ହୁଏତ ଆପଣ ଜଣେ ୱେସ୍ ଅଧିକାରୀ ହେଇଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଲୋକଙ୍କର ସେବା ପାଇଁ ରହିଛନ୍ତି, ଲୋକଙ୍କର କାର୍ଯ୍ୟ ପାଇଁ ରହିଛନ୍ତି। ଆପଣଙ୍କୁ ନିର୍ଦ୍ଦେଶ ରହିଛି ଛୁଟି ଦିନରେ ଆପଣ ଅଫିସ୍ ଖୋଲିବେ, କାହିଁକିନା କୋଭିଡ୍ ସମୟରେ ଆପଣ ଅନେକ ଦିନ ଛୁଟି ନେଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଗୋଟିଏ ନିର୍ଦ୍ଦେଶ ଜାରି ହେଲା, ଆପଣମାନେ ଡ୍ୟୁଟି କରିବେ, ଅଫିସ୍ ଖୋଲା ରଖିବେ, ଲୋକମାନଙ୍କର ସାହାଯ୍ୟ ସହଯୋଗ କରିବେ, ଲୋକମାନଙ୍କର କଥା ବୁଝିବେ। କିନ୍ତୁ ଆପଣ ଯାଇ ପାହାଡ଼ ମଝିରେ ମଦ ପିଇବେ, ନାଚ ଗୀତ କରିବେ, ଯଦି ତାପରେ ତା ପୁଣି ସରକାରୀ ଗାଡ଼ି ନେଇକି କରିବେ, ଯଦି କିଏ ଅଭିଯୋଗ କଲା ଆପଣ ମାଡ଼ ମାରିବେ, ଇଏ କେଉଁ ପ୍ରକାର ନ୍ୟାୟ? ୟା ପୂର୍ବରୁ ଆମେ ବାରମ୍ବାର ତାଙ୍କର ବରିଷ୍ଠ ଅଧିକାରୀଙ୍କୁ ଜଣାଉଛୁ, ଥାନାରେ ମଧ୍ୟ ଅଭିଯୋଗ କରିଛୁ। ଗତକାଲି ମଧ୍ୟ ମୋ ବିଡ଼ିଓ ମହୋଦୟ ନିଶାସକ୍ତ ଅବସ୍ଥାରେ ଥିବା ଯୋଗୁଁ ଦେଖା ଦେଇନଥିଲେ, ବୋଧହୁଏ ଆମେ ଭାବିଲୁ ବିଡ଼ିଓ ବାବୁ ମଦ ପିଇ ଅଛନ୍ତି, ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଆଜି ଦେଖାଦେବେ। କିନ୍ତୁ ଏଠି ଯେତେବେଳେ ଆସି ପହଞ୍ଚୁଛୁ, ଏକ ଛତ୍ରବାଦ ଶାସନ ଚଲାଇଛନ୍ତି, ତାଙ୍କ ପାଇଁ କେହି କିଛି କହିବା ନାହିଁ, ସେ ଏକୁଟିଆ ବଳଶାଳୀ। ଏବଂ ସବୁଠୁ ଦୁଃଖର କଥା, ପ୍ରତ୍ୟେକଟି ସରକାରୀ ବାବୁଙ୍କୁ ନେଇ ସେ ଗୋଟିଏ ଟିମ୍ ବନେଇଛନ୍ତି। ଯଦି ବାହାନଗା ଏ ଅଞ୍ଚଳରେ କୌଣସି ବି ପଥର ମାଫିଆ ପାହାଡ଼ରୁ ଖଣ୍ଡେ ପଥର ଉଠାଇବ, ତାର ପରସେଣ୍ଟେଜ ବିଡ଼ିଓ ବାବୁଙ୍କୁ ଦେବାକୁ ପଡ଼ିବ। ଏବଂ ବିଡ଼ିଓ ବାବୁଙ୍କୁ ଯଦି ପରସେଣ୍ଟେଜ ନ ଦିଆହେଉଛି, ତାହେଲେ ସବୁ କଥାରେ ଅଗଡ଼ବଗଡ଼ ହେବ। ଏବଂ ତାପରେ ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ଆପଣଙ୍କ ନାଁରେ ସ୍ୱର ଉଠାଇବ, ତାହେଲେ ଆପଣ ମାଡ଼ ମାରିବେ। ଆମେ ଆପଣଙ୍କୁ ଖୋଲା ଆହ୍ୱାନ କରିଛୁ, ଆପଣଙ୍କ ଅଫିସ ସାମ୍ନାରେ ଅଛୁ। ଜନତା ଥିଲେ ସେମାନେ କହୁଛନ୍ତି ଯେ ବିଡ଼ିଓ ବାବୁ ଦେଖା ଦେଉନାହାନ୍ତି, ବାରମ୍ବାର ସେମାନେ ସେଠିକି ଯାଉଛନ୍ତି, ଗୁହାଳ ପଇସାରେ ପରସେଣ୍ଟେଜ ମାଗୁଛନ୍ତି, ଆଉ ଯେତେବେଳେ ଆତ୍ମାହୁତି ପାଇଁ ଉଦ୍ୟମ କଲେ ଅର୍ଗସ ସେ ଖବର ପ୍ରସାରଣ କଲା। ଏ ଖବର କ'ଣ ପ୍ରସାରଣ ଯୋଗ୍ୟ ନୁହଁ, ଇଏ ସାଧାରଣ ଜନତାଙ୍କ କଥା। ଏବେ ଆପଣ ରଘୁନାଥ ପାଣିଗ୍ରାହୀ ବାବୁ, ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ କହୁଛନ୍ତି ଥରେ କହିଲେ ମୁଁ ନଥିଲି, ଥରେ କହୁଛନ୍ତି ମୁଁ ଥିଲି ଯେ, କିନ୍ତୁ ସେଠି ମୁଁ କିଛି କରିନି। ସେଠି ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଆପଣଙ୍କ ନାଁ ଆଉ ଜେଇଙ୍କ ନାଁ ନେଉଛନ୍ତି, ଏ ଖବର କ'ଣ ଦେଖାଯିବନି? ଆପଣ ଅଫିସ ଆୱାରରେ ଯିବେ, ମଦ ମାଂସର ଆସର କରିବେ, ଆଉ ଆମେ ଖବର ଦେଖେଇବୁନି, ଆମ ରିପୋର୍ଟର ଚିତ୍ର ଉତ୍ତୋଳନ କରିବେନି। ଇଏ ତ ଆମ ଦାୟିତ୍ୱ, ସେ ତ ପବ୍ଲିକ ପ୍ଲେସ୍, ସେ ତ ପିକନିକ୍ ସ୍ପଟ, ଯିଏ ଚାହିଁବ ଫଟୋ ଉଠାଇ ପାରିବ। ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ, ଆପଣ କାହିଁକି ସେ ଜାଗାକୁ ଯାଇଥିଲେ, ଡ୍ୟୁଟି ଆୱାରରେ ଯାଇକି ସେଠି କାହିଁକି ମଦ ମାଂସର ଆସର କରୁଥିଲେ? ସେଠି ମଦ ବୋତଲ ବି ପଡ଼ିଛି, ଲୋକ କହୁଛନ୍ତି ଆପଣ ଥିଲେ, ଆପଣଙ୍କ ସହିତ ଯାଇଥିଲେ, ଆଉ ଇଏ ବାବୁ ହେଉଛନ୍ତି ଡ୍ରାଇଭର ଯିଏ ଆକ୍ରମଣ କରିଛନ୍ତି, ଇଏ ବାବୁ ହେଉଛନ୍ତି ରଘୁନାଥ ପାଣିଗ୍ରାହୀ ବିଡ଼ିଓ, ଏମାନଙ୍କୁ କାହିଁକି ଆକ୍ସନ ହେଉନି ଏମାନଙ୍କ ବିରୋଧରେ? ବାଲେଶ୍ୱର ଏସ୍ପି ଆପଣ ଉତ୍ତର ଦିଅନ୍ତୁ, ଆପଣଙ୍କ ଥାନା ବାବୁ ନୀଳଗିରିର କହିଲେ ଆମେ ସକାଳେ ଯାଇକି ଦେଖିବୁ, ରାତିରେ କ'ଣ ପୁଲିସ ମାନୁଆଲରେ ଲେଖା ହେଇଛି ଯେ ରାତିରେ ତଦନ୍ତ ହେବନି? ଆଜ୍ଞା, ସେ ମୋବାଇଲ ନେଇଯାଇଛନ୍ତି ଆମ ରିପୋର୍ଟରଙ୍କ, ସେଠି ସବୁ ପ୍ରମାଣ ଥିଲା, ତାକୁ ତ ନଷ୍ଟ କରିଦେଇଥିବେ, ତାକୁ ତ ମୋବାଇଲ ଏପର୍ଯ୍ୟନ୍ତ ଫେରାଯାଇ ନାହିଁ, ତଦନ୍ତ ହେଉନାହିଁ, ଆକ୍ସନ ହେଉନାହିଁ, ଏଇଥିପାଇଁ ଯେ ସେ ସରକାରୀ ବାବୁ। ଏବେ ଆପଣ ରିଆକ୍ଟ କରନ୍ତୁ, ଆପଣ ଉତ୍ତର ଦିଅନ୍ତୁ, ବାଲେଶ୍ୱର ଏସ୍ପି ଆପଣ ଉତ୍ତର ଦିଅନ୍ତୁ ଯେ କାହିଁକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଇଏ ଚାଲିଛି ରାଜ୍ୟରେ, ଆପଣ କିଛି ଜାଣିପାରୁନାହାନ୍ତି, ପାଟିରେ ଆପଣ ମୁକାବା ପାର୍ଟିରେ କାହିଁକି ଆପଣଙ୍କର ଖୋଲୁନି, କାହିଁକି ତୁଣ୍ଡି ମାରିକି ବସିଛନ୍ତି? ଏ ଉତ୍ତର ଦିଅନ୍ତୁ, ମୁଁ ଆସିବି। ନୀଳଗିରି ଥାନାରେ ଅଛନ୍ତି ପ୍ରକାଶ ଆମ ପ୍ରତିନିଧି, ପ୍ରକାଶ ଆଉ କିଛି ରିଆକ୍ସନ ନିଅନ୍ତୁ, ଅପଡେଟ୍ ଦିଅନ୍ତୁ ପ୍ରକାଶ। ଦେଖନ୍ତୁ ଦୁର୍ଗାଶିଷ, ଏ ଖବର କେବଳ ଯେତେବେଳେ ପ୍ରସାରଣ ହେଲା ପରେ ତାଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, PD, ADM ଏବଂ ସବ୍ କଲେକ୍ଟର, ସମସ୍ତଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ଦୀର୍ଘ ସମୟ ଦୀର୍ଘ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତ୍ୟୁତ୍ତର ଆମକୁ ମିଳିପାରିନାହିଁ ଯେ ଜଣେ ଗଣମାଧ୍ୟମର ପ୍ରତିନିଧିକୁ ସରକାରୀ ବାବୁ ତାଙ୍କର ମାରିଛନ୍ତି, ତାଙ୍କ ପାଖରେ ଖବର ନାହିଁ। ଏହା ସବୁଠୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, କାହିଁକିନା ଯେତେବେଳେ ସରକାରୀ ବାବୁ ଏସବୁ କାର୍ଯ୍ୟ କରିଛନ୍ତି, ସେମାନେ ଉତ୍ତର ଦେବେ କେଉଁଠୁ? ତାପରେ ମଧ୍ୟ ମୋତେ PD ମୋତେ କହିଲେ ଯେହେତୁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଛି ମୁଁ ବୁଝୁଛି। ଥାନା ବାବୁ ଏଠି କହୁଛନ୍ତି ଆଜି ରାତିରେ ଘଟଣା ଆମେ କ'ଣ କରିପାରିବୁ, କାଲି ସକାଳେ ନ୍ୟାୟ ପାଇବେ, କାଲି ସକାଳେ ଯାଇକି ଆଜି ପୁଣି ସନ୍ଦେହ ହେବା ପାଇଁ ବସିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପ୍ରତିନିଧିଙ୍କର ନା ମୋବାଇଲ ଦିଆଯାଇଛି, ନା ଯେଉଁ ପ୍ରତିନିଧିଙ୍କୁ ମାଡ଼ ହେଇଛି ସେ ବିଷୟରେ ସରକାରୀ ବାବୁମାନଙ୍କର କାହାର ଅବଗତ ଅଛନ୍ତି? ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ସରକାର କହୁଛନ୍ତି, ଯେଉଁ କଥା କ୍ୟାପ୍ଟେନ ଦିବ୍ୟଶଙ୍କର କହୁଛନ୍ତି, ତ ସେ ଶାସନ କୁଆଡ଼େ ଗଲା? ତ ଯଦି ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ନମ୍ବର ସୁରକ୍ଷିତ ନିଏ, ଜନସାଧାରଣ କେଉଁ ଭଳିଆ ସୁରକ୍ଷିତ? ଯଦି ଆମେ ଜନସାଧାରଣଙ୍କ ବା ଲୋକମାନଙ୍କର ସ୍ୱରକୁ ଆମେ ଉଠାଇବୁ, ତାହେଲେ ଆମ ଉପରେ ମାଡ଼ ହେବ, ଆପଣମାନେ ଚୁପ୍ ବସିବେ। ଆହୁରି ପ୍ରତିକ୍ରିୟା ନେବେ, ସାର୍ କ'ଣ କହିବେ? ଦେଖିବେ, ଯେଉଁଭଳିଆ ଏବେ ଯେଉଁ ଗଣମାଧ୍ୟମର ପ୍ରତିନିଧି କାଲି ମାଡ଼ ମରା ହେଲା, ତାଙ୍କ ମୋବାଇଲ ଛଡ଼େଇ ନେଇଗଲା, ବଡ଼ ବଡ଼ ବାବୁମାନେ କହୁଛନ୍ତି ଆମ ପାଖରେ ଖବର ନାହିଁ, କ'ଣ ହେଇଛି ବୁଝିବୁ, ଦୁଇ ଦିନ ପାଖାପାଖି ହେଲାଣି, କେମିତି ଦେଖୁଛନ୍ତି? ସରକାରୀ ଅଧିକାରୀମାନଙ୍କର ଯେଉଁ ପ୍ରକାର ସରକାରୀ କଳକୁ ଅପବ୍ୟବହାର କରୁଛନ୍ତି ଏବଂ ତାଙ୍କର ଦବଙ୍ଗିରି ଦୀର୍ଘ ଦିନ ଧରି ବର୍ତ୍ତମାନ ଚାଲିଛି ପ୍ରଶାସନ କ୍ଷେତ୍ରରେ, ବର୍ତ୍ତମାନ ଦେଖିବାକୁ ମିଳିଛି, ବର୍ତ୍ତମାନ ଖୁବ୍ ନିକଟ ଅତୀତରେ ବର୍ତ୍ତମାନ ସୋରର ତହସିଲଦାର ବର୍ତ୍ତମାନ ଆକ୍ରମଣ କଲେ ଜଣେ ସାମ୍ବାଦିକଙ୍କ ଉପରେ, ବର୍ତ୍ତମାନ ସେଠି
ପୋଲିସ ବି ନୀରବ ରହିଲା ଏବଂ ତାଙ୍କ ଉପରେ କୌଣସି ଆକ୍ସନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଠିକ୍ ନିକଟ ଅତୀତରେ ବର୍ତ୍ତମାନ ଯେତେବେଳେ ସରକାରୀ ଅଫିସରମାନଙ୍କୁ ବର୍ତ୍ତମାନ ବହୁତ କାର୍ଯ୍ୟ ଦିଆଯାଉଛି, ସେମାନେ ଦେଖାଉଛନ୍ତି ଆମେ ବହୁତ ବ୍ୟସ୍ତ ଅଛୁ ଏବଂ ବହୁତ କାର୍ଯ୍ୟ କରୁଛୁ, ଆମେ ଡେ ନାଇଟ୍ ଆମେ ବର୍ତ୍ତମାନ ବିଜି, କିନ୍ତୁ ପ୍ରାକ୍ଟିକାଲି ସେମାନେ December 25 ବର୍ତ୍ତମାନ ମାନୁଛନ୍ତି, ଆସିକି ନୂଆ ବଡ଼ଦିନ ମାନୁଛନ୍ତି, ମଦ ମାଂସରେ ବର୍ତ୍ତମାନ ଏଠି ବୁଡ଼ି ରହିଛନ୍ତି। ସେତେବେଳେ ଯେତେବେଳେ ଆମ ସାମ୍ବାଦିକ ପହଞ୍ଚନ୍ତି ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯିବ, ଅତି ନିନ୍ଦନୀୟ କଥା, ଏହାଠାରୁ ଅତି ଘୃଣ୍ୟ କଥା କେଉଁଠି ନାହିଁ। କାରଣ ଯେତେବେଳେ ଜଣେ ଚତୁର୍ଥ ସ୍ତମ୍ଭ ଜଣେ ସାମ୍ବାଦିକ ବର୍ତ୍ତମାନ ଗଣମାଧ୍ୟମର କଣ୍ଠକୁ ସେମାନେ ଯେଉଁ ଅବରୋଧ କରିବା ପାଇଁ ଚାହୁଁଛନ୍ତି ଏବଂ ତାପରେ ଏଇ ଯେଉଁ ମାଡ଼ ମାରିବା ଏବଂ ଛଡ଼ାଛଡ଼ି କରିବା ଘଟଣା, ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ବାଦିକଙ୍କର ମନୋବଳ କମିଯିବ। ଯେଉଁ ସମାଜର ଦର୍ପଣ ସଦୃଶ ବର୍ତ୍ତମାନ ଆମେ ସାମ୍ବାଦିକ ବନ୍ଧୁ ଆଜି ଯେଉଁ ପ୍ରକାର କରାଯାଇଛି, ଏବଂ ପୋଲିସ ଯେଉଁ କହୁଛନ୍ତି ଯେ ରାତି କ'ଣ ଦିନ କ'ଣ, ପୋଲିସ ପାଇଁ କ'ଣ କେମିତି ନିର୍ଦ୍ଦିଷ୍ଟ ସମୟ ଅଛି କି, ଏ ହେଉଛି ମୁଁ ଗଣମାଧ୍ୟମ ମାଧ୍ୟମରେ ଏହି ପ୍ରଶ୍ନ କରିବା ପାଇଁ ଚାହୁଁଛି। ପୋଲିସ ପାଇଁ କ'ଣ ଯଦି ସମୟ ଅଛି ତାହେଲେ ରାତିରେ କେହି କେଣେ ଯେଉଁ ଯିବେନି, ଲୋକ ଲକ୍ ହେଇକି ରହିବେ, ତାହେଲେ ଆମେ ବାହାରକୁ ବାହାରିବାନି, ସାମ୍ବାଦିକ ବାହାରିବାନି, ସାଧାରଣ ଲୋକ ବି ଜଣେ ତାହେଲେ ବାହାରକୁ ବାହାରିବନି, ତାହେଲେ ଅସୁରକ୍ଷିତ ହୋଇପଡ଼ିବ। ଯଦି ବର୍ତ୍ତମାନ ନ୍ୟାୟ ବର୍ତ୍ତମାନ ଯଦି ରାତି କୁହାଯିବ ତାହେଲେ ପୋଲିସ ପାଇଁ ନିର୍ଦ୍ଦିଷ୍ଟ ସମୟ ଅଛି କି, ଏଇଠି ହେଉଛି ଗୋଟେ ପ୍ରଶ୍ନ ପାଚି ନା, ପୋଲିସ ତାକୁ ଘଣ୍ଟ ଘୋଡ଼ଉଛି। ଯଦି ବର୍ତ୍ତମାନ ଏହାକୁ ତଦନ୍ତ କରାଯାଇକି ତୁରନ୍ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ତାହେଲେ ସାମ୍ବାଦିକଙ୍କର ମନୋବଳ ବଢ଼ିଯିବ। ଯଦି ଆମ ସାମ୍ବାଦିକ ତରଫରୁ କ'ଣ ଭୁଲ ଅଛି ସେ କଥାକୁ ସେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯେ ବର୍ତ୍ତମାନ ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ମାନେ ରିସେଣ୍ଟଲି ବର୍ତ୍ତମାନ ଏଠି ଘଟଣା ଘଟିଛି, ପୁଣି ଏଇ ବ୍ଲକରେ ବି ମଧ୍ୟ ଏଇ ନୀଳଗିରି ବ୍ଲକରେ ମଧ୍ୟ ସେହିଭଳି ଦୁର୍ନୀତିରେ ଲିପ୍ତ ଥିବା ମଦ ଖାଇକି ଦିନରେ ଗଡ଼ୁଥିବା ବର୍ତ୍ତମାନ ଅଫିସରମାନଙ୍କୁ ବର୍ତ୍ତମାନ ଯେତେବେଳେ ଯାଇକି ତାଙ୍କ ପର୍ଦ୍ଦାଫାସ କରିବା ପାଇଁ ଆମ ସାମ୍ବାଦିକ ବନ୍ଧୁ ଚାହିଁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ, ମାନେ ଯଦି ବାରମ୍ବାର ଏ ପ୍ରକାର କଥା ହୁଏ, ଯଦି ପ୍ରଶାସନ ତାକୁ ନଜର ନ ଦିଅନ୍ତି, ଏବଂ ପୋଲିସ ରହିଛନ୍ତି କ'ଣ ପାଇଁ, ପୋଲିସ ରହିଛନ୍ତି ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ, ସାମ୍ବାଦିକ ତ ଗଲାଣି ଦୂରର କଥା, ଯଦି ସାମ୍ବାଦିକ ଏଠି ଅସୁରକ୍ଷିତ ବର୍ତ୍ତମାନ ଜନସାଧାରଣ କେତେ ସୁରକ୍ଷିତ ବର୍ତ୍ତମାନ, ଏହା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ତେଣୁ ଆଜି ପ୍ରଶାସନକୁ ବର୍ତ୍ତମାନ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଯଦି ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏ ଘଟଣାକୁ ତୁରନ୍ତ ବର୍ତ୍ତମାନ ତଦନ୍ତ କରିକି ବର୍ତ୍ତମାନ ସେ ଭିଡ଼ିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୁର୍ଗା ସେ ସମସ୍ତ ଆହୁରି ଅଛନ୍ତି, ବରିଷ୍ଠ ସାମ୍ବାଦିକ ବ୍ରହ୍ମବାବୁ ଅଛନ୍ତି। ଆଜ୍ଞା ଦେଖିବେ, ଯେଉଁଭଳି ଭାବେ ଜଣେ ସାମ୍ବାଦିକ କର୍ତ୍ତବ୍ୟରତ ସାମ୍ବାଦିକକୁ ମାଡ଼ ମରାହେଲା, ତାଙ୍କ ବୋଉ ଛଡ଼େଇ ନିଆଗଲା ଏବଂ ତାଙ୍କ ମୋବାଇଲ ଛଡ଼େଇ ନିଆଗଲା, ପୋଲିସ ପାଖରେ ଅଭିଯୋଗ କଲାବେଳକୁ ପୋଲିସ କହୁଛି ରାତି ହେଇଛି ଆମେ କ'ଣ କରିବୁ, କାଲି 10 ସୁଦ୍ଧା ଆମକୁ କହିଥିଲେ ତାର ନ୍ୟାୟ ଦେବା ପାଇଁ, 10 ଆଜି ଆସି 2 ବାଜିଲାଣି, ପୋଲିସ ଯାଇଛି ଘଟଣାସ୍ଥଳ କିଛି ପହଞ୍ଚି ନାହିଁ, ବା ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ବା ତାଙ୍କ ମୋବାଇଲ ଏପର୍ଯ୍ୟନ୍ତ ମିଳିନାହିଁ। ଯେଉଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଖବର, ଆମ ପାଖରେ ଖବର ନାହିଁ, କେମିତି ଦେଖୁଛନ୍ତି ବର୍ତ୍ତମାନ? ପ୍ରଥମତଃ ମୁଁ ଏ ଘଟଣାଟାକୁ ପୁରା ନିନ୍ଦା କରୁଛି, ଯେହେତୁ ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗୋଟେ ସରକାରୀ ଚାକିରି ଅଧିକାରୀ ତାଙ୍କ ସାମ୍ନାରେ ଏମିତି ମାଡ଼ ମାରିବା, ତାଙ୍କର କ୍ୟାମେରା ଛଡ଼େଇ ନେବା, ତାଙ୍କର ମୋବାଇଲ ଛଡ଼େଇ ନେବା, ତାଙ୍କର ବୁମ୍ ଛଡ଼େଇ ନେବା, ଏଇଟା ବହୁତ ନିନ୍ଦନୀୟ କଥା। ଗୋଟେ ସରକାରୀ ଚାକିରି ଯଦି ହେଇ ଏମିତି କରିବେ ତାହେଲେ ସାଧାରଣ ଲୋକ କ'ଣ କରିବେ? ତାହେଲେ ଏଠି ସାମ୍ବାଦିକ ସୁରକ୍ଷା ନୁହନ୍ତି। ଆମେ ଆଜି ସବୁ ଆସିଛୁ, ସାମ୍ବାଦିକ ସମସ୍ତେ ଆସିଛୁ, ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ କଥାବାର୍ତ୍ତା କରିଛୁ, ସେମାନେ ଯାଇଛନ୍ତି ଘଟଣା ସମ୍ପର୍କରେ ବୁଝାବୁଝି କରୁଛନ୍ତି। ଆମେ ଚାହୁଁଛୁ ତୁରନ୍ତ ଆମର ନ୍ୟାୟ ମିଳୁ, ଦୋଷୀଙ୍କୁ ଗିରଫ ହଉ। ସାର୍ କ'ଣ କହିବେ? ଦେଖିବେ, ପୋଲିସ କହିଥିଲେ ଆପଣ ନିଜେ କାଲି ମଧ୍ୟ କଥା ହେଇଥିଲେ 10 ବେଳେ ଆପଣଙ୍କୁ ନ୍ୟାୟ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ, ପୋଲିସ ବାବୁ ଚୁପ୍, ଜିଲ୍ଲାର SP ଏକଥା ବି ଶୁଣୁଥିବେ କି ରାତିରେ ପୋଲିସ ଅଭିଯୋଗ ଶୁଣିଲେ ରାତିରେ କିଛି କରିପାରିବ ନାହିଁ, ରାତି ସକାଳେ 10 ବେଳେ ନ୍ୟାୟ ଦେବେ ବୋଲି କହୁଥିଲେ। ଆପଣ ଦେଖୁଥିବେ ଯେଉଁ BDO କଥା କହୁଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଆସିଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି ସେ ଅଞ୍ଚଳର, ସେମାନେ କହୁଥିଲେ କି BDO ଦେଖା ରହୁନି, ଏଠି ସରକାରୀ କାର୍ଯ୍ୟ କିଛି କରୁନାହାନ୍ତି, ସମୟ ମିଳୁନାହିଁ, କିନ୍ତୁ ମଦ ମାଂସର ଆଶ୍ରୟ ଜମା ପାଇଲା ପାହାଡ଼ ଖୋପରେ ତାଙ୍କୁ ସମୟ ମିଳୁଛି। ଏଇଟା ହେଉଛି ଗୋଟେ ଭାରତବର୍ଷ, ଏଠି ଏଇଟା ଗୋଟେ ଫରେନ୍ କଣ୍ଟ୍ରି ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆମର ଯଥେଷ୍ଟ ଭରସା ଅଛି। IAC ଆମକୁ 10 ବେଳେ କହିଥିଲେ, ବର୍ତ୍ତମାନ ଦିନ 1:30 ବାଜିଲାଣି, ତଥାପି ଆମେ ମଧ୍ୟ FIR କପି ପାଇନୁ କି ରେଷ୍ଟି ହେଇନାହିଁ, କିନ୍ତୁ ତା ବୋଲି ନୁହେଁ ଯେ ଆମେ ଏ ଆନ୍ଦୋଳନରୁ ହଟିଯିବୁ। ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ସାମ୍ବାଦିକ ଜଣେ ଯେତେବେଳେ ନିଜ କର୍ତ୍ତବ୍ୟ କରୁଥିଲା ସେତେବେଳେ ତା'ଠୁ ମୋବାଇଲ ଛଡ଼େଇ ନିଆଗଲା, ତା ଲାପଟପ୍ ନିଆଗଲା, ଏପରିକି ଏତେ ଏତେ ତଳ ଶ୍ରେଣୀ ନେବେ। ଆପଣଙ୍କୁ ଟିକେ ଅଟକେଇବି, ଜଣେ ଆମ ପେଜ୍ରେ ଜଣେ ତପନ ଅଗସ୍ତି କମେଣ୍ଟ ଦେଇଥିଲେ, ସେ କିଛି କହିବା ପାଇଁ ଚାହୁଁଛନ୍ତି କିଭଳି ଭାବେ ଦୁର୍ନୀତି ଚାଲିଛି ମହାନଗରରେ ଏବଂ BDO ଇନଭଲ୍ଭମେଣ୍ଟ କ'ଣ ସେଥିରେ। ତପନ ବାବୁ ଟିକେ ବିସ୍ତୃତ ଭାବେ କୁହନ୍ତୁ, ଆପଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତପନ ଅଗସ୍ତି ଟିକେ କୁହନ୍ତୁ ଯେ ସେଠି ମହାନଗର ବ୍ଲକ୍ରେ କ'ଣ ଚାଲିଛି। ଭୁବନେଶ୍ୱରରୁ ଘରକୁ ଫେରୁଥିଲି, ଆପଣଙ୍କର ଲାଇଭ୍ ଦେଖିଲି, ତ ସେଇଥିପାଇଁ ଆପଣଙ୍କୁ କମେଣ୍ଟ ଦେବା ପାଇଁ ଚାହିଁଲି। ତ ବାହାନଗା BDO ଉପରେ ମୋର କହିବାର ହଉଛି, ଯୋଉ BDO ଯୋଉ ବ୍ୟୁରୋକ୍ରାଟ ମାନେ ଏମିତି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଆମ ପଞ୍ଚାୟତରେ ଦୀର୍ଘ 9 ବର୍ଷ ଧରିକି ଜଣେ ସରପଞ୍ଚ ବିଭିନ୍ନ ଦୁର୍ନୀତି କରିଥିଲା ବେଳେ ଆମେ 15-20 ଜଣ ଲୋକ ବହୁତ
মানে অধিকারীঙ্ক ঠারে আপনা কমপ্লেন করিছু যে কমপ্লেন গুড়ি সব আসছে বিডিওঙ্ক পাখু ইনকোয়ারি পাই এবং বিডিও তাকে চাপি রাখছেন সব সরপঞ্চ মা যে সরপঞ্চ সঙ্গে সলা সুতরা করি পয়সা নেকি তাকে চাপিকি রাখছেন আরটিআই মাগিলে মিলু নাই ফার্স্ট পিলটে হিয়ারিং করিয়া কইলে হিয়ারিং করু না এভাবে দুর্নীতি সে করে চালছেন যে মানে কাহা কথা শুনিবা পরে না কাহাকে দেখা দেবার নাই কাহা কথা শুনিবা পরে নাই আর সব দুর্নীতি সে চাপিকি রাখছেন তাকে নিজ হস্তরে নিহতি কন কন দুর্নীতি সব অছি টিকে ডিটেলস রে কইবে কি ইয়ে বড় খুলাসা ইয়ে আপন জনে সাধারণ বাসিন্দা এই অভিযোগ আনুচন্তি তপন বাবু টিকে এলাবরেট করি কইবে আজ্ঞা আজ্ঞা আম পঞ্চায়েত রে যে সরপঞ্চ অছন্তি দুই টার্ম আসিলেনি সে কন্টিনিউয়াসলি দুই টার্ম আসিলেনি এবং এনআরজি সে আরম্ভ কম পাকরো কাম আরম্ভ করি কি পঞ্চায়েত রে সব কাজ সে দুর্নীতি করলেনি এবং আমি 15 কোটি জন লোক পঞ্চায়েত রাজ সেক্রেটারি মুখ্যমন্ত্রী আপনার কলেক্টর আপনার লোকায়ুক্ত ভিজিলান্স সমস্ত দেখছু এবং সব জিনিস আসিকি আপনার সমস্ত ফরওয়ার্ড করছেন বিডিওঙ্ পাখক বিডিও তাকে তদন্ত করি রিপোর্ট করু না যা কি দোষী দণ্ড পাওনি কি সে স্বতন্ত্র যে আত্মসাত হয়েছে ফেরি পারু না বিডিও বি সামিল অছন্তি বিডিও নিজে সামিল অছন্তি ये रघुनाथ पाणिग्राही ये वीडियो रघुनाथ पाणिग्राही दुर्नीति रे लिप्त अछंती परसेंटेज कारबार करुछंती सुक्त तपन बाबू परसेंट आज्ञा परसेंटेज कारबार करछंती एबे रिसेंटली गोटे जनक व्यक्तिगत जमीन रे एनआरजीएस काम रे 40 लाख टका काम रो काम होई जैछि से लोक जे नीचे জমি মালিক কমপ্লেন করেছি এবং তার সহ আমি নিজে বি কমপ্লেন করছি আহ যত কমপ্লেন করছি আপন সব ইনকোয়ারি এবং ট্রাফিকি রাখিছেন তারপরে কিছু কার্যানুষ্ঠান মধ্যে যেহেতু সে নিজে সেটা সম্পৃক্ত আছেন নিজে পড়িবি জনক ব্যক্তিগত জমিরে এমএলএ করিদেছেন সে নিজে পড়ি যাচ্ছেন সেটা সেটা সেটাই তাকে চাপি রাখছেন মু সেটাই চাইছিলি তার প্রমাণ কিছু আপনাকে দেওয়া পাই তো মু যেহেতু নিজে বসরে যাচ্ছি সে আপন ঘরকে ফেরুছি তো পরবর্তী পর্যায়ে আপনাকে তার প্রমাণ সব দেবি সোশ্যাল মিডিয়ারে কথা হওয়া চাহিদা আমার ফোন লাইন এবং সে যে কথা কুমার ইয়ে তো সাংঘাতিক অভিযোগ যে পরসেন্টেজ কারবার করছেন এ বাবু রঘুনাথ পাণিগ্রাহী ইয়ে হচ্ছে রঘুনাথ পাণিগ্রাহী বিডিও বাহানগা সবু কামরে পরসেন্টেজ মু আউথরে অনুরোধ করিবি সে মহিলাঙ্ক বাইক চলান্তু যে গুহাল পাই যে পার্সেন্টেজ কারবার হউচি সে কোন অভিযোগ আনছেন টিকে শুনান্তু হচ্ছে মোর গুটে গুহাল ঘর আসছিলা যদি গুহাল ঘর আসছিলা সে বিদেশ আ যাইতিলে আমার ল্যাট মারতে ল্যাট মারি কি আসলে কইলে 8 দিন ভিতর ঘর কমপ্লিট কর দেনে তোমার হচ্ছে বিদেশ মু স্যার গরিব লোকটে মু এত টাকা আনি হইছে না কেউ না কোন কর দিও তো দানা দারি করি আউ বিল পাস হই যিব 4 মাস হলো মু এটিকে ধাইছি দেখিলা বেড়ক ওয়ার্কর পাইছি দেখিলা বেড়ক মতো পয়সা দৌ না আছে মগিলা বেড়ক পয়সা ওয়ার্কর আসছে ওয়ার্ড নম্বর আমার বলরাম যে যেদিন 30 তারিখ বিল পাস হওয়ার কথা সেইদিন মোর বিল পাস হলে যেত ওয়ার্ড নম্বর পচারি হচ্ছে বিল পাস আজ হওয়ার কথা বিল পাস হয়েছে না কইলা হচ্ছে তোমাকে 13,000 টাকা দেলে বিল পাস হব নচেত হবনি মানে 13,000 টাকা হলে বিল পাস হব কেকি 13,000 টাকা কম পাই কইলা 13,000 টাকা নদেলে বিল পাস কমিটি হব মু কইনি 13,000 কিসে হব কি না সে সরপঞ্চ নব জিআই নব আসিষ্টান্ট ম্যাডাম নব আউ হচ্ছে এই হচ্ছে ইঞ্জিনিয়র যে আমার সিএ নেবে এর সমস্ত নেবে এটি সমস্ত মিলিমিশি খাইবে তাঙ্কু কইবে ধার উধার করি কি পার্সেন্টেজ দে আউ এথিরে আপন ভাগ বসাইবে সে গরিব মহিলার পার্সেন্টেজ রে আপন ভাগ বসাইবে আউ এই খবর আমি দেখাইলে আপন আম উপরে রাগ সুজাইবে আপন যাই কি অফিস আওয়ার রে সরকারি গাড়ি নেই কি পব্লিক প্লেস রে পিকনিক স্পট রে মদ মাংসর আসর করিবে আউ আম রিপোর্ট কভার করিয়া পাই গলে আপন মোবাইল নেই যিবে ভাঙ্গি দেবে মোবাইল কু মোবাইল কু নেই যিবে মাড মারিবে বালেশ্বর এসপি আপন দেখুছন্তি না নাহি কাই কি অ্যাকশন আউ নাই এইতি পাই যেহেতু সে সরকারি বাবু ক্যাপ্টেন দিব্যশঙ্কর মিশ্র চুপ কাই কি উত্তর দিয়ন্তু সূচনা প্রসারণ মন্ত্রী সূচনা লোকসম্পর্ক মন্ত্রী ইয়ে গোটে সাংবাদিক উপরে মাড় সাংবাদিক সুরক্ষা আইন তো আনু না কমসে কম এই ঘটনার টিকে রিয়াকশন দিয়ন্তু টিকে কুহন্তু অ্যাকশন নেওয়া পাই সন্তোষ আমার সহিত অছন্তি পঞ্চায়েত অফিসরু সন্তোষ কোন অপডেট অছি
ଦେଖନ୍ତୁ ଦୁର୍ଗାଶିଷ, ମୁଁ ଆଇଆଇସିଙ୍କ ସହିତ ଏବେ କଥା ହେଲି। ଆଇଆଇସି ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ କରିସାରିଛନ୍ତି ଏବଂ ସେଠାରେ ସ୍ଥାନୀୟ ଲୋକେ ଯେ ଭିଡ଼ିଓ ମଦ କିଭଳି ଭାବରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିଲେ, କିଭଳି ଉତ୍ପାଦ କରୁଥିଲେ, ତାଙ୍କ ସହିତ ଯେଇ ଏବଂ ଯେଉଁ ଖଡ଼ି ମାଫିଆ ଅର୍ଥାତ୍ ପଥର ମାଫିଆମାନେ ତାଙ୍କର ସାଙ୍ଗ ସାଜିଛନ୍ତି ଏବଂ ସେମାନେ ମିଡିଲ୍ମ୍ୟାନ୍ ସାଜିଛନ୍ତି। ଯେଉଁ ଲୋକମାନଙ୍କଠୁ ପିସି ଦରକାର, କିଏ କ'ଣ ଟଙ୍କା ଦେବାକୁ ଚାହିଁବ, କିଏ କ'ଣ ଟଙ୍କା ନେବାକୁ ଚାହିଁବ, କାହାକୁ ସରକାରୀ ସହାୟତା ଦରକାର, ଏ ଯେଉଁ ମିଡିଲ୍ମ୍ୟାନ୍ ମାନେ ଅଛନ୍ତି ସେମାନେ ଇଏ ସମସ୍ତଙ୍କ ବିଷୟରେ ବର୍ତ୍ତମାନ ଆଇଆଇସି ପ୍ରମାଣ ପାଇସାରିଛନ୍ତି। ବାରମ୍ବାର ସେ ବିଡିଓଙ୍କୁ ଫୋନ୍ କରୁଛନ୍ତି ଯେ ଆପଣ ତାଙ୍କ ଫୋନ୍ କିଏ ରଖିଛନ୍ତି, ଆପଣ ତାକୁ ଦେଇକି ତୁରନ୍ତ ଥାନାକୁ ପଠାନ୍ତୁ, ଆପଣ ତୁରନ୍ତ ଥାନାକୁ ଆସନ୍ତୁ, ନହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଏବେ ବିଡିଓ ମହୋଦୟ ଆଉ ଫୋନ୍ ଉଠାଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ମଧ୍ୟ ଆଇଆଇସିଙ୍କୁ ଆଉ ଥରେ ଭେଟିବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯେତେବେଳେ ନିର୍ଦ୍ଦେଶ ରହିଛି ଅଫିସ୍ ଖୋଲାଯିବ, କାମ ହେବ, କିନ୍ତୁ କୌଣସି ବି ଗୋଟିଏ କର୍ମଚାରୀ ଏପର୍ଯ୍ୟନ୍ତ ଏଠି ନାହାନ୍ତି। ଲୋକେ ଆସୁଛନ୍ତି, ଲୋକେ ଫେରିକି ଯାଉଛନ୍ତି ଏବଂ ବିଡିଓଙ୍କ ନାଁରେ ବର୍ତ୍ତମାନ ଅଭିଯୋଗର ଲମ୍ବା ତାଲିକା। ସାଧାରଣ ଲୋକେ ଅନେକ ଲୋକ ଅଭିଯୋଗ କରୁଛନ୍ତି କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ କାହାରି ସାହସ ନାହିଁ, ଅର୍ଥାତ୍ ମାଫିଆଙ୍କ ସହିତ ମିଶି ସେ ଗୁଣ୍ଡାଗର୍ଦ୍ଦି ଚଲେଇଛନ୍ତି। ଯଦି କିଏ ଅଭିଯୋଗ କରୁଛି ତାପରେ ତା ଉପରେ ଆକ୍ରମଣ ହେଉଛି, ତାକୁ ତା ଗାଡ଼ି ଭଙ୍ଗାରୁଜା କରାହେଉଛି, ବାଟରେ ଅଟକା ହେଉଛି, ମାଫିଆମାନେ ଅନେକ ପ୍ରକାର ସମସ୍ୟାରେ ପକାଉଛନ୍ତି, ଯେଉଁଥିପାଇଁ କି ବିଡିଓଙ୍କୁ ସମସ୍ତେ ଭୟ କରୁଛନ୍ତି। ବିଡିଓ ଏଠି ଚାକିରି କରିଛନ୍ତି ସତ, କିନ୍ତୁ ସେ ଏକ ପ୍ରକାର ଗୋଟିଏ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଯେଉଁ ପଥର ମାଫିଆମାନଙ୍କୁ ସେ ସାଙ୍ଗସାଥି କରିଛନ୍ତି, ସେମାନଙ୍କ ଦ୍ୱାରା ମିଡିଲ୍ମ୍ୟାନ୍ କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ସବୁଠି ବର୍ତ୍ତମାନ ପରସେଣ୍ଟେଜ୍ର ଭାଗ ବସାଉଛନ୍ତି। ଏବଂ ଆମେ ଏ ବ୍ଲକ୍ ଅଫିସ୍ ତା ସହିତ ତାଙ୍କ ରେସିଡେଣ୍ଟ ଯେଉଁଠି ବାସଭବନ ଅଛି ଖନ୍ତାପଡ଼ାରେ ସେଠି ମଧ୍ୟ ଦେଖିଲୁ, ଏପର୍ଯ୍ୟନ୍ତ ବିଡିଓ ବାବୁଙ୍କର ଦେଖା ନାହିଁ। ପ୍ରକୃତରେ ବିଡିଓ ବାବୁ ଯାଇଛନ୍ତି କୁଆଡ଼େ ଏବଂ ଏଡିଏମ୍କୁ ଫୋନ୍ କଲୁ, ଏଡିଏମ୍ କହିଲେ ସେ ମୋତେ ଫୋନ୍ ଯୋଗେ କଥା ହୋଇଛନ୍ତି, ଦେଖା ବି କରିନାହାନ୍ତି। ଏବଂ ବରିଷ୍ଠ ଅଧିକାରୀଙ୍କୁ ଫୋନ୍ କଲେ ସେ କହୁଛନ୍ତି ଆମେ କହିଛୁ ପୋଲିସରେ ପାଖରେ ଏଫ୍ଆଇଆର୍ ଅଛି, ଏବେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ, ଯଦି ବିଡିଓଙ୍କର କିଛି ଭୁଲ ଥାଏ ତାହେଲେ ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ତେବେ ଯଦି ବିଡିଓଙ୍କର କିଛି ଭୁଲ ନାହିଁ, ସେ ଆସନ୍ତୁ, ପ୍ରତିକ୍ରିୟା ରଖନ୍ତୁ, ପ୍ରକୃତରେ କାଲି କିଭଳି କେଉଁ ପରିସ୍ଥିତିରେ ଆପଣ ଜଣେ ସାମ୍ବାଦିକକୁ ଆକ୍ରମଣ କଲେ, ପ୍ରକୃତରେ ତାର ଭୁଲ କ'ଣ ଥିଲା, ଆପଣ ସରକାରୀ ଗାଡ଼ି ନେବେ ଏବଂ ସରକାରୀ ଅଫିସ୍ ଟାଇମ୍ ଭିତରେ ଆପଣ ଭୋଜିଭାତ କରିବେ, ମଦ ପିଇବେ, ନାଚଗୀତ କରିବେ, ସେ ଯଦି କିଏ ଆପଣଙ୍କ ଭିଡ଼ିଓ ଉତ୍ତୋଳନ କଲା ତାହେଲେ ଆପଣ ମାଡ଼ ମାରିବେ, ଏ କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରକୁ ଇଏ କିଭଳି ଭାବରେ ଶୁଭଙ୍କର ସଂକେତ ଦେଉଛି ତା ନିଶ୍ଚିତ ଭାବେ ଭିଡ଼ିଓ ଏବଂ ତା ସହିତ ଏଠି କଲେକ୍ଟର ସ୍ପଟ୍ ଭେରିଫିକେସନ୍ କରୁଛନ୍ତି। କିନ୍ତୁ କାଲି ରାତିରୁ ଏ ଘଟଣା କାହିଁକି ହେଲା ନାହିଁ, କାଲି ରାତିରୁ କାହିଁକି ମୋବାଇଲ ଆଣିବା ପାଇଁ ପ୍ରୟାସ କରାଗଲା ନାହିଁ, ଏଇଥିପାଇଁ କି ପ୍ରମାଣ ନଷ୍ଟ କରିଦେବେ? ଜାଣିଶୁଣି ଏଭଳି ପୁଲିସ କରିଛି ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ। କାଲି ରାତିରେ ତ ନୀଳଗିରି ଥାନା ବାବୁ କହିଲେ ରାତି ବହୁତ ହେଇଗଲାଣି। ଆଜ୍ଞା, ରାତିରେ କ'ଣ ପୁଲିସ କାମ କରିବନି? ରାତିରେ ପୁଲିସ ତଦନ୍ତ କରିବନି? ଇଏ କ'ଣ ପୁଲିସ ମାନୁଆଲରେ ଲେଖା ହେଇଛି? ପ୍ରମାଣ ନଷ୍ଟ କରିବା ପାଇଁ ଇଏ ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ କି? ତାଙ୍କୁ ସେ ପାଉନାହାନ୍ତି ମାନେ କ'ଣ ଜଣେ ଭିଡ଼ିଓ କୁଆଡ଼େ ପଳେଇଗଲେ ତାଙ୍କୁ ପୁଲିସ ପାଇପାରୁନି? ତାଙ୍କ ମୋବାଇଲରୁ ତାଙ୍କ ଲୋକେସନ୍ ଟ୍ରେସ୍ କରିପାରୁନି? ସେ କେଉଁଠି ଅଛନ୍ତି ଜାଣିପାରୁନି? ନା ଜାଣିଶୁଣି ଏ ଷଡ଼ଯନ୍ତ୍ର କରାଯାଉଛି ତାଙ୍କୁ ଖସେଇବା ପାଇଁ। ଆଜ୍ଞା, ଆମେ ଖବର ହେବା ପାଇଁ ଚାହୁଁନୁ, ଆମେ ଖବର ପ୍ରସାରଣ କରୁଛୁ, କିନ୍ତୁ ଏ ସାଧାରଣ ଜନତାଙ୍କ କଥା। ଅଫିସ୍ ଆୱାର ଦେଖନ୍ତୁ, ଆଜି ଅଫିସ୍ ଆୱାର ଛୁଟି କ୍ୟାନସେଲ୍ ହେଇଛି, କିନ୍ତୁ ବାହାନଗା ପଞ୍ଚାୟତ ଅଫିସ୍ରେ କେହି କାମ କରୁନାହାନ୍ତି, କେହି ନାହାନ୍ତି, ତାହେଲେ ଇଏ କ'ଣ ଚାଲିଛି? ଆଉ ଏ କଥା ଆମେ ଦେଖେଇବୁନି, ଆମେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବୁନି? ଆପଣ ଡ୍ୟୁଟି ଆୱାରରେ ଯାଇକି ମଦମାଂସର ଆସର କରିବେ, ଆମେ ଚିତ୍ର ଉତ୍ତୋଳନ କଲେ ଆପଣ ଗୁଣ୍ଡାଗର୍ଦ୍ଦି କରିବେ, ମୋବାଇଲ ନେଇଯିବେ, ମୋବାଇଲ ଫେରେଇବେନି, ଆଉ ପୁଲିସ ଆକ୍ସନ୍ ନେବନି? ନୀଳଗିରି ଥାନା ଆଗରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ। ପ୍ରକାଶ, ଯାହା ସନ୍ତୋଷ କହୁଥିଲେ ଯେ ଆଇଆଇସି ଯାଇକି ତଦନ୍ତ ଆରମ୍ଭ କରୁଛନ୍ତି, କିନ୍ତୁ ବିଡିଓଙ୍କୁ ପାଉନାହାନ୍ତି, ବିଡିଓଙ୍କ ମୋବାଇଲ ସ୍ୱିଚ୍ ଅଫ୍, କାଲି ରାତିରୁ କାହିଁକି ଏ କଥା ହେଲାନି? ପ୍ରମାଣ ନଷ୍ଟ କରିବା ପାଇଁ ଇଏ ପ୍ରୟାସ ନୁହଁ କି? ପ୍ରକାଶ, ଦେଖନ୍ତୁ ଦୁର୍ଗାଶିଷ, ଆଜିକାଲି ଯେଉଁଭଳି ଟେକ୍ନୋଲୋଜି ଡେଭଲପ୍ କଲାଣି, ତ ଯେ ଗୋଟେ ଲୋକ କେଉଁ ଜାଗାରେ ରହୁଛି, ତାର ଲୋକେସନ୍ କ'ଣ ଅଛି, ଏକୁ ଜାଣିବା ପାଇଁ ଅଛପ ନାହିଁ। ପୋଲିସ ଯେ ଆମକୁ ଗୋଟେ ପ୍ରକାର ଭୁଆଁ ବୁଲାଉଛି ଯେ କି ବିଡିଓଙ୍କ ପାଖକୁ ଆମେ ଯାଇଥିଲୁ, ସେ ତାଙ୍କ ଅଫିସରେ ନାହାନ୍ତି, ଘରେ ନାହାନ୍ତି, ଏ କଥା କହିକି ଆମକୁ ଗୋଟେ ପ୍ରକାର ଅଲଗା ଦିଗ ଦେବା ପାଇଁ ଯାହା ଆମେ ଭାବୁଛୁ, ପୋଲିସ ଚେଷ୍ଟା କରୁଛି ବା ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଘଟଣା ହେଲା, ତ ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଅଭିଯୋଗ ପହଞ୍ଚାଇଲି, ତ ପୋଲିସ ସେ ଜାଗାକୁ ଯଦି ସାଙ୍ଗେ ସାଙ୍ଗେ ଯାଇଥାନ୍ତା, ଯେଉଁ ବିଡିଓ ମହାଶୟ ଅଛନ୍ତି ତାଙ୍କର ଯେଉଁ ମଦ ନିଶା ବା ଯେଉଁ ମଦ
ମଦମାଂସ ରାସର ସେ କଥା ସାମ୍ନାକୁ ଆସିଥାନ୍ତା। ତ ସେ କଥାକୁ ଲୁଚାଇବା ପାଇଁ ନିଶ୍ଚିତ ଭାବେ ସରକାରୀ ବାବୁ ଆଉ ଜଣେ ସରକାରୀ ବାବୁକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଜି ସକାଳେ ସେ କଥା କହୁଛନ୍ତି ଯେ କି ଆମେ ବିଡିଓଙ୍କ ପାଖକୁ ଯାଇଥିଲୁ ବିଡିଓଙ୍କୁ ପାଉନାହୁଁ। ଇଏ କେଉଁ ଭଳିଆ କଥା? ଆଜି ଯଦି ଏତେ ଯୁଗରେ ବୈଜ୍ଞାନିକ ଯୁଗରେ ଏତେ ଜିନିଷ ପହଞ୍ଚିଲା ପରେ ଯଦି ବିଡିଓଙ୍କୁ କହୁଛନ୍ତି ବିଜେଇ ପାରୁନି, ତାଙ୍କର ଶେଷ ଲୋକେସନ୍ ଟ୍ରେସ୍ କରାଯାଉ, ତାଙ୍କର ଅନ୍ୟ ସାହାରା ନିଆଯାଉ, ଏକ୍ସପର୍ଟମାନଙ୍କର ସାହାରା ନିଆଯାଉ। କ'ଣ ବିଡିଓ ଉଭାନ ହୋଇଗଲେ ନା ବିଡିଓ ଏଠି ବର୍ତ୍ତମାନ ନାହାନ୍ତି, ତାଙ୍କର ବଦଳେଇ କୁଆଡ଼େ ପଳେଇଗଲେ? ଏସବୁ ପ୍ରଶ୍ନ ମଧ୍ୟ ଆସୁଛି। କାହିଁକିନା ପୋଲିସ ବର୍ତ୍ତମାନ ଚାହୁଁଛି ଯେହେତୁ ସରକାରୀ ଭାବେ ଭୁଲ କରୁଛନ୍ତି, ଯଦି ସେ ଭୁଲ କରିନାହାନ୍ତି ତ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆସିକି ଆମକୁ ସାମ୍ନା କରନ୍ତୁ କି ଯେ ନା ଆମେ ଏସବୁ କାର୍ଯ୍ୟ କରିନାହୁଁ, ମୁଁ ସେଠି ପ୍ରେଜେଣ୍ଟ ନଥିଲି, ଆପଣ ଭୁଲ କଥା କହୁଥିଲେ। ତ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଯେଉଁ କଥା କହିବା ପାଇଁ ଚାହୁଁଛନ୍ତି, ଯେଉଁ ମୋବାଇଲ୍ରେ ତାଙ୍କର ସୁଟିଂ ହେଇଛି, ଯେଉଁ ମୋବାଇଲ୍ଟିକୁ ନେଇଯାଇଛନ୍ତି, ସେ ମୋବାଇଲ୍ ହିଁ ସବୁ ପ୍ରକାର ବୟାନ କରିବ ଯେ ସେଥିରେ ପ୍ରକୃତରେ ସେଠାରେ ଭିଡ଼ିଓ ଥିଲେ କି ନାହିଁ, ମଦ ମାଂସରେ ଆସିଥିଲେ କି ନାହିଁ, ତାଙ୍କ ସହିତ ଭିଡ଼ିଓଙ୍କ ସହିତ ପଥର ମାଫିଆ ଥିଲେ କି ନାହିଁ, ପଥର ମାଫିଆଙ୍କ ସହିତ ଲଙ୍ଗଳା ହୋଇ ସେମାନେ ମଦ ମାଂସ ଖାଇ ସ୍ଥାନୀୟ ଲୋକମାନଙ୍କୁ ସେମାନେ ଗାଳିଗୁଲଜ କରୁଥିଲେ କି ନାହିଁ, ଏସବୁ କଥା ଆସିବ। ତ ଭିଡ଼ିଓ କାହିଁକି କଥା ନାହାନ୍ତି? ତାଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଏଡିଏମ୍କୁ ଆମେ ଜଣେଇଲୁ, ପିଡ଼ିକି ଜଣେଇଲୁ, ସବକଲେକ୍ଟରକୁ ଜଣେଇଲୁ, ବାଲେଶ୍ୱର ଏସ୍ପି ମଧ୍ୟ ଏ କଥାକୁ ଦେଖୁଥିବେ, ପୋଲିସ ବର୍ତ୍ତମାନ କହୁଛି ଭିଡ଼ିଓ ନାହାନ୍ତି। ଯଦି ପୋଲିସ ଏ କଥା କହିବ ତାହେଲେ ଲୋକମାନଙ୍କୁ ନ୍ୟାୟ ଦେବ କିଏ? ଯେ ପ୍ରକୃତରେ ଚୋର ପାଖରେ କେମିତି ପୋଲିସ ପହଞ୍ଚିପାରିବ? ପୋଲିସ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ନା ଆମ ପାଖରେ ବର୍ତ୍ତମାନ ଆମେ ଖୋଜିଲୁ ପାଇଲୁ ନାହିଁ, ଇଏ କେଉଁ ଭଳିଆ କଥା? ଆମେ ପ୍ରତିକ୍ରିୟା ନେବା ଲୋକ ଦେବୁ? ପୋଲିସ ବର୍ତ୍ତମାନ କହୁଛି ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ଅଫିସକୁ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ଆମେ ପୋଲିସକୁ ପାଉନାହୁଁ, ବିଡ଼ିଓଙ୍କୁ ପାଉନାହୁଁ, ଇଏ କେଉଁ ଭଳିଆ କଥା? ଆଜି ସକାଳେ ଯାହା ଆମ ପାଖରେ ତଥ୍ୟ ଅଛି, ମାନେ ଯେଉଁ କରିତ କର୍ମା ବିଡ଼ିଓ ସଂଘବଦ୍ଧ ଭାବରେ ତିନୋଟି ଗାଡ଼ିରେ ବାଲେଶ୍ୱର ଯାଇଥିଲେ ଏବଂ ପିଡ଼ି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଏବଂ ଗତକାଲି ଯେତେବେଳେ ସେ ସ୍ୱୀକାର କରୁନଥିଲେ ଯେ ମୁଁ ସେ ଘଟଣାସ୍ଥଳରେ ନଥିନି, ଯେତେବେଳେ ଚତୁରତାର ସହିତ ଆମେ ସେ ଯେଉଁ ତାଙ୍କ ପିଅନର ବାଇଟ୍ ନେଇଥିଲୁ ଏବଂ ପିଅନ ଯେତେବେଳେ ସ୍ୱୀକାର କରିଥିଲେ ବିଡ଼ିଓ ଉପସ୍ଥିତିରେ ଘଟଣା ଘଟିଥିଲା, ତାପରେ ବିଡ଼ିଓ ଯାଇ ଆଜି କହୁଛନ୍ତି ମୁଁ ଯାଇଥିଲି ମାଂସ ଖାଇ ଦେଇକି ପଳେଇ ଆସିଲି। ବର୍ତ୍ତମାନ ପୋଲିସ କି ପ୍ରଶାସନ କିପରି ଅଭିଯୁକ୍ତକୁ ଗିରଫ କରିବା ଦାୟିତ୍ୱ ହେଉଛି ତାର ଦାୟିତ୍ୱ, ଗଣମାଧ୍ୟମର ନୁହଁ କି ଆମର ନୁହଁ। ଆମ ସାମ୍ବାଦିକ ମାଡ଼ ଖାଇଛି ଏବଂ ତାକୁ ନ୍ୟାୟ ପ୍ରଦାନ କରିବା ପୋଲିସର ପ୍ରଶାସନର କର୍ତ୍ତବ୍ୟ। ଯଦି ପୋଲିସ ଏ କଥା ନ କରିବେ ତାହେଲେ ମଧ୍ୟ ଆମେ ବିଧିବଦ୍ଧ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଦେଖନ୍ତୁ ଦୁର୍ଗା ସିଂ, ଦେଖନ୍ତୁ ପୋଲିସ ଯେଉଁଭଳିଆ କହୁଥିଲା ଯେ କି ଆଜି ସକାଳୁ ମଧ୍ୟ ଯାହା ଖବର ଅଛି ସୂଚନା ଅଛି, ବିଡ଼ିଓ ମହାଶୟ ତିନିଟି ଗାଡ଼ି କରି ବାଲେଶ୍ୱର ପିଡ଼ି ଏଡିଏମ୍ଙ୍କ ପାଖକୁ ଯାଇଥିଲେ, କିନ୍ତୁ ପୋଲିସ କହୁଛି ଆମେ ଜାଣିପାରୁନାହୁଁ ସେ ଘରେ ନାହାନ୍ତି, ଇଏ କେଉଁ ଭଳିଆ କଥା? ତାଙ୍କୁ କିଏ ନ୍ୟାୟ ଦେବ? ଯେଉଁ ଲୋକ ମାଡ଼ ଖାଇଛନ୍ତି, ଯେଉଁ ପ୍ରତିନିଧି ମାଡ଼ ଖାଇଛନ୍ତି ଦୀର୍ଘ 24 ଘଣ୍ଟା ପାଖାପାଖି ହେଲାଣି, କିନ୍ତୁ ସରକାରୀ ବାବୁ କହୁଛନ୍ତି ଆମେ ଜାଣିପାରୁନୁ ସେ ପାଉନୁ ଆମେ ତାକୁ, ତାହେଲେ ପୋଲିସର କାର୍ଯ୍ୟ କ'ଣ? ପୋଲିସ କ'ଣ ଏଇଭଳିଆ କେବଳ କହିବ ଯେ ଗୋଟେ ଘଟଣା ଜାଣିଶୁଣି ଖସେଇ ଦେଉଛ? ଏ ବଡ଼ ପ୍ରଶ୍ନ ପ୍ରକାଶ ବାବୁ, ମୁଁ ବି କାଲି ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, ଏ ଘଟଣା ସମ୍ପର୍କରେ ପଚାରିଲି, ସେ ମୋତେ କହିଲେ ମୋତେ କିଛି ଟାଇମ୍ ଦିଅନ୍ତୁ ମୁଁ ଦେଖୁଛି। ଆଜ୍ଞା କିଛି ଟାଇମ୍ କ'ଣ? ଆପଣଙ୍କୁ 12 ଘଣ୍ଟା ଟାଇମ୍ ଦେଇଦେଲୁ, ଆପଣ ଜାଣିପାରିଲେନି? ଆପଣ ଉପଜିଲ୍ଲାପାଳ, ଆପଣ ଜାଣିପାରୁନାହାନ୍ତି? ଏସ୍ପି ବାଲେଶ୍ୱର ଜାଣିପାରୁନାହାନ୍ତି? ଆଜ୍ଞା ମୋବାଇଲ ଛଡ଼େଇକି ନେଇଯିବେ, ଲ୍ୟାପଟପ୍ ନେଇଯିବେ, ମାଡ଼ ମାରିବେ, ଆଉ ଆକ୍ସନ୍ କିଛି ହେବନି। ଏଇଥିପାଇଁ ଯେ ସେ ସରକାରୀ ବାବୁ, ସରକାରୀ ବାବୁ ବୋଲି ଯାହା ଚାହିଁବେ ସେୟା କରିବେ, ଅଫିସ ଆୱାରରେ ଯିବେ, ମଦ ମାଂସର ଆସର କରିବେ, ପବ୍ଲିକ ପ୍ଲେସରେ ମଦ ପିଇବେ, ସରକାରୀ ଗାଡ଼ି ନେଇକି ପିକନିକ୍ ବନେଇବେ, ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ହେବ ନାହିଁ। ଆଉ ଯଦି ଆମ ରିପୋର୍ଟର ତାକୁ ଯାଇକି ଉତ୍ତୋଳନ କଲା ଚିତ୍ର ଆପଣ ମାଡ଼ ମାରିବେ? ରଘୁନାଥ ବାବୁ, ଆପଣଙ୍କୁ ଏତେ ସାହସ କିଏ ଦେଲା? ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣ ଉତ୍ତର ଦିଅନ୍ତୁ, ପୋଲିସ କ'ଣ କରୁଛି? ବାଲେଶ୍ୱର ଏସ୍ପି ଆପଣ କ'ଣ କରୁଛନ୍ତି? ଇଏ ମୋବାଇଲ ନେଇ ଯିବେ, ମାଡ଼ ମାରିବେ, କିଛି ଆକ୍ସନ୍ ହେବନି, ତଦନ୍ତ ତ କରନ୍ତୁ। କାଲି ରାତିରେ ନୀଳଗିରି ଥାନା ବାବୁ କହିଲେ ସକାଳେ ହେଲେ ନ୍ୟାୟ ମିଳିଯିବ। ଆଜ୍ଞା ଆପଣ କ'ଣ ନ୍ୟାୟ ଦେବେ? ରାତିରେ ତ ଆପଣ ଡ୍ୟୁଟି କରୁନାହାନ୍ତି, ଆପଣ ଶୋଇବା ପାଇଁ ସେଠି ଡ୍ୟୁଟି କରୁଛନ୍ତି? କେଉଁ ମାନୁଆଲେ ଆଜ୍ଞା ଲେଖା ହେଇଛି? କେଉଁ ପୋଲିସ ମାନୁଆଲେ ଲେଖା ହେଇଛି? ଆପଣମାନଙ୍କର ନାଇଟ୍ ସିଫ୍ଟ ନାହିଁ, ଆପଣ ନାଇଟ୍ରେ ତଦନ୍ତ କରିବେନି, ବଡ଼ ଅଘଟଣ ଘଟିଲେ ବି ଆପଣ ବାହାରକୁ ବାହାରିବେନି, ସେଠି ଶୋଇବେ? ନା ରାସ୍ତା ନାହିଁ, ନା ରୋଡ୍ ନାହିଁ, ନା ଏଠି ବରଫ ଜମି ଯାଇଛି, ନା କ'ଣ ହେଇଛି ଯେ ଆପଣ ବାହାରି ପାରୁନାହାନ୍ତି? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଜାଣିଶୁଣି ପ୍ରମାଣ ନଷ୍ଟ କରିବା ପାଇଁ ଇଏ ଷଡ଼ଯନ୍ତ୍ର ନୁହଁ ତ? ଯେହେତୁ ଇଏ ସରକାରୀ ବାବୁ ବିରାଦରୀ ପାଖାପାଖି ଏକା ଲୋକ ସରକାର, କିନ୍ତୁ ଆପଣ ଟିକସଦାତାଙ୍କ ପଇସାରେ ବେତନ ପାଉଛନ୍ତି, ଆପଣ ତାଙ୍କ କାମ କରିବା ପାଇଁ ଅଛନ୍ତି। ସେଠି ସନ୍ତୋଷ ଦେଖାଉଥିଲେ ପଞ୍ଚାୟତ ଅଫିସରେ, ଲୋକ ଯାଇକି ଛିଡ଼ା ହେଇଛନ୍ତି, କିନ୍ତୁ ବାବୁ ନାହାନ୍ତି। ବାବୁମାନେ ତ ମଦ ମାଂସର ଆସର କରିବେ, ତାହେଲେ ଲୋକଙ୍କ କଥା କିଏ ଶୁଣିବ? ପିସି ମାଗିବେ, ପରସେଣ୍ଟେଜ କାରବାର କରିବେ। ଜଣେ ଦର୍ଶକ ଆମକୁ ଏକଥା ତ ଫୋନ୍ରେ କହିଲେ, ସେ ଲୋକମାନେ ବି ଏକଥା କହୁଛନ୍ତି।
ସନ୍ତୋଷ ଆପଣଙ୍କ ଶେଷ ରିଆକ୍ସନ୍ ନେବି। ଲୋକ ଏବେ ବି ଅଛନ୍ତି, ପଞ୍ଚାୟତ ଅଫିସ୍ ଖୋଲୁନି, ଇଏ ସବୁଦିନିଆ କଥା କି? ସନ୍ତୋଷ ଦୁଃଖର କଥା ହେଉଛି ଲୋକମାନଙ୍କର ଅଭିଯୋଗ ଯେ ଆଜି ଅନେକ ଲୋକ ଆମେ ପାଖାପାଖି ବିଡ଼ିଓଙ୍କ ବାସଭବନ, ପଞ୍ଚାୟତ ସମିତି ଏବଂ ଏ ପାଖାପାଖ ଅଞ୍ଚଳରେ ଯେଉଁଠି ବିଡ଼ିଓଙ୍କର କାର୍ଯ୍ୟ ପଡ଼େ ଏବଂ ଯେଉଁ ଯେଉଁ ଜାଗାକୁ ବିଡ଼ିଓ ଯାଆନ୍ତି ସେ ସମସ୍ତ ଜାଗା ଆମେ ଦେଖିସାରିଲୁଣି, କିନ୍ତୁ ବିଡ଼ିଓ ଯେଉଁ ତିନୋଟି ଗାଡ଼ିରେ ଏଡିଏମ୍ଙ୍କ ପାଖକୁ ଦେଖା କରିବା ପାଇଁ ଯିବା କଥା କହୁଛନ୍ତି ଏବଂ ଏଡିଏମ୍ ମହୋଦୟ ବର୍ତ୍ତମାନ ମଧ୍ୟ ମିଛ କହୁଛନ୍ତି ଯେ ସେ ମୋ ସହିତ କେବଳ ଫୋନ୍ରେ କଥା ହେଇଛନ୍ତି ଏବଂ IIC ମଧ୍ୟ ଗୋଟେ ବାହାରିବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ କଥା ହେଇଛି, ମୁଁ ବୁଝିଛି, ମୁଁ ଦେଖିବାକୁ ଚେଷ୍ଟା କରୁଛି। ଇଏ ପଞ୍ଚାୟତ ସମିତିର ପ୍ରତ୍ୟେକ ଦିନ ଘଟଣା, ଲୋକେ ଆସୁଛନ୍ତି ଫେରିକି ଯାଉଛନ୍ତି, ଅନେକ ସମୟରେ ବିଡ଼ିଓ ମହୋଦୟଙ୍କର ଏଠି ଦେଖା ମିଳୁନି, ବିଡ଼ିଓ ମହୋଦୟଙ୍କର ଅନେକ ସମୟରେ ପଥର ମାଫିଆଙ୍କ ସହିତ ସମୟ କଟୁଛି। ଏଇଥିପାଇଁ କଟୁଛି ଯେ ପଥର ମାଫିଆମାନେ ଏଠାରେ ସକ୍ରିୟ ଅଛନ୍ତି, ଯେ ସେମାନଙ୍କର ରାଜନୀତିରେ ସମ୍ପୃକ୍ତିଠୁ ଆରମ୍ଭ କରିକି ସାଧାରଣ ସରକାରୀ ସୁବିଧା କାହାକୁ ମିଳିବ ନ ମିଳିବ ଏବଂ ଏଠି ସବୁ ପ୍ରକାର ଅଙ୍କରେ ସେମାନେ ଭାଗ ନିଅନ୍ତି, ଅର୍ଥାତ୍ କ'ଣ ହେବ କ'ଣ ହେବନି ପଥର ମାଫିଆମାନେ ହିଁ ଡିସାଇଡ୍ କରନ୍ତି ଏବଂ ପଥର ମାଫିଆଙ୍କର ପୁରା ସାଥ ଦେଉଛନ୍ତି ବିଡ଼ିଓ। ଏଇଥିପାଇଁ ଦେଉଛନ୍ତି ଯେ ସେମାନେ ତାଙ୍କ ସହିତ ସବୁବେଳେ ମସଗୁଲ ରହୁଛନ୍ତି ଏବଂ କାଲିର ଗତକାଲିର ଯାହା ଦୃଶ୍ୟ ଆମେ ଯେଉଁ ପ୍ରତିକ୍ରିୟା ଆମେ ଗାଁ ଲୋକଙ୍କର ଶୁଣାଉଥିଲୁ ଯେ ଉଲଗ୍ନ ଅବସ୍ଥାରେ ମଦ୍ୟପାନ କରିକି କିଭଳି ଭାବରେ ଭୋଜିଭାତ କରିକି ଗୀତ ବଜେଇକି ନାଚୁଛନ୍ତି, ବାଟଘାଟରେ ଯିଏ ଗଲା ସୋଧାସୋଧି କରୁଛନ୍ତି, ଏକଥା ଯଦି ସେମାନେ କମ୍ପ୍ଲେନ୍ କଲେ ସେମାନେ ବାହାଦୁର ଦେଖାଉଛନ୍ତି, ଆମେ ସରକାରୀ ବାବୁ ଆମେ ଆପଣଙ୍କର ଆମମାନଙ୍କର ତୁମେମାନେ କ'ଣ କରିବ, ଯେଉଁ ଅଭିଯୋଗ ସେମାନେ ବତାଉଛନ୍ତି ଏବଂ ତା ସହିତ ବାରମ୍ବାର ତାଙ୍କୁ ଫୋନ୍ କରାଗଲାଣି, ପାଖାପାଖି 50ରୁ ଉର୍ଦ୍ଧ କଲ୍ ବିଡ଼ିଓଙ୍କୁ ଯାଇସାରିଲାଣି। ବିଡ଼ିଓ ପ୍ରଥମେ କହୁଥିଲେ ମୁଁ ସେ ଜାଗାରେ ନାହିଁ, ଏବେ କହୁଛନ୍ତି ମୁଁ ଥିଲି, କିଛି କରିନି ଏବଂ ଯିଏ ତାଙ୍କର ବିଡ଼ିଓଙ୍କର ଡ୍ରାଇଭର ଅଛନ୍ତି ତାଙ୍କ ଘରକୁ ମଧ୍ୟ ସକାଳୁ ଗଲୁ ତାଙ୍କୁ ଭେଟିବାକୁ ଯେ ପ୍ରକୃତରେ କ'ଣ ହେଇଛି, ମୋବାଇଲ ସେ ନେଇ ଯାଇଥିବା କଥା ଅଭିଯୋଗ ଆସୁଛି, କିନ୍ତୁ ତାଙ୍କ ଘର ଲୋକଙ୍କର ପ୍ରତିକ୍ରିୟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ସେ କାଲିଠୁ ଆସିନାହାନ୍ତି। ପ୍ରକୃତରେ ଏମାନେ ସବୁ କୁଆଡ଼େ ଗଲେ? ଯଦି ଜଣଙ୍କ ଉପରେ ଆକ୍ରମଣ କଲେ ଏମାନେ କାହିଁକି ପୋଲିସ ତାଙ୍କ ପାଖକୁ ଯାଉନି, କାହିଁକି ପୋଲିସ ସେମାନଙ୍କୁ ଖୋଜୁନି, ଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଇଛି ଏବଂ ଆଉ କିଛି ସମୟ ପରେ ଯେଉଁ IIC କହୁଛନ୍ତି ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି, ପ୍ରକୃତରେ ଆଉ କେତେ ସମୟ ଲାଗିବ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ? ବିଡ଼ିଓ କେଉଁଠି ଅଛନ୍ତି, ଆପଣଙ୍କୁ ଦେଖା କରିବା ପାଇଁ କେତେ ସମୟ ଲାଗିବ, କେଉଁଠି ଅଛନ୍ତି? ସେ ସ୍ୱର ଛାଡ଼ିଦେଲେ ନା ବାହାନଗା ଛାଡ଼ିଦେଲେ ନା ବାଲେଶ୍ୱରରୁ ପଳେଇଲେ, ସେ ଏଇଠି କେଉଁଠି ଅଛନ୍ତି, ଏକଥା ପୋଲିସ ଭଲ ଭାବରେ ଜାଣିଛି। ପୋଲିସ ଏ ବାଟ ଖୋଜୁଛି ଯେ କିଭଳି ଭାବରେ ତାଙ୍କୁ ଶସ୍ତା ବାଟ ଦେଖେଇକି ଖସେଇ ଦେବ ଏବଂ ଯେଉଁ କଥା କହୁଛନ୍ତି ପଥର ମାଫିଆଙ୍କ ସହିତ ଏକ ସମ୍ପର୍କ, ସରପଞ୍ଚଙ୍କ ସହିତ ମିଶିକି ପରସେଣ୍ଟେଜ କାରବାର କରୁଛନ୍ତି, ଏ ଅଭିଯୋଗ ଆସୁଛି ଏ ବାବୁ ରଘୁନାଥ ପାଣିଗ୍ରାହୀ ବିଡ଼ିଓ ବାହାନଗାଙ୍କ ନାଁରେ। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ସାମ୍ବାଦିକ ଶୀତଲ ଲାଭା ପାଣ୍ଡେ। ଲାଭା ବାବୁ, ଏ ଯେଉଁ କଥା ଆସୁଛି ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଏଇଥିପାଇଁ ଯେ ପବ୍ଲିକ ଯେତେବେଳେ ଡ୍ୟୁଟି ଆୱାର ସେତେବେଳେ ଯାଇକି ମଦମାଂସର ଆସର କରୁଛନ୍ତି ଆଉ ପୋଲିସ ବି ଆକ୍ସନ ନେଉନି, ଲାଭା ବାବୁ? ଆଜ୍ଞା, ବର୍ତ୍ତମାନ ବାଲେଶ୍ୱରର ଆଇନ ଶୃଙ୍ଖଳା ବହୁତ ଖରାପ ପରିସ୍ଥିତିରେ ଅଛି। ଆପଣ ଦେଖନ୍ତୁ ଯେକୌଣସି ସେକ୍ଟରର, ବର୍ତ୍ତମାନ ବାଲେଶ୍ୱରର ଦିନ 12ଟା ବେଳକୁ ଲୋକଙ୍କୁ ଗାଜର ମୂଳା ରକମ ହାଣି ଦିଆହଉଛି, କାଟି ଦିଆହଉଛି, ଇଏ ପରିସ୍ଥିତି ବାଲେଶ୍ୱରର। ଏବଂ ଯେଉଁ ସରକାରୀ ବାବୁମାନେ, ବର୍ତ୍ତମାନ ଓଡ଼ିଶାର ସରକାରୀ ବାବୁମାନଙ୍କ ରାଜ ଚାଲିଛି ଯଦି କୁହାଯାଏ ସମ୍ଭବ ହବ ନାହିଁ। ସରକାରୀ ବାବୁମାନେ ବର୍ତ୍ତମାନ ବେଲଗାମ ହେଇଯାଇଛନ୍ତି, ସରକାରୀ ବାବୁମାନେ ବର୍ତ୍ତମାନ ମନିଚ୍ଛା ବହୁତ ଥର ଆମେ ବି ଫେସ୍ କରିଛୁ, ବହୁତ ଥର ଆମେ ବି ଗଣମାଧ୍ୟମର ପ୍ରତିନିଧି ଭାବେ ଆମେ ବି ଫଟୋ ଉଠେଇବାକୁ ଯାଇଛୁ, ଆମେ ବି ସତ୍ୟ କଥା ପଚାରିବାକୁ ଯାଇଛୁ, ଆମେ ବି ବହୁତ ଅସୁବିଧାରେ ପଡ଼ିଛୁ। ମିଛରେ ସେମାନେ କୁହନ୍ତି ସାମ୍ବାଦିକ ପଇସା ମାଗୁଥିଲା, ବାଲେଶ୍ୱର ଜଣେ ଜିଲ୍ଲାପାଳ ଥିଲେ, ମୁଁ ତାଙ୍କ ନାମ କହୁନାହିଁ, ସେ ଥରେ ମୋତେ ପ୍ରଶ୍ନ କଲେ, କହିଲେ ଆଜ୍ଞା ଗୋଟେ ସାମ୍ବାଦିକ ଜଣେ ସାମ୍ବାଦିକ ନାଁରେ କହିଲେ ଏମିତି ସବୁ ଅଫିସର କହୁଛନ୍ତି ସେ ପଇସା ମାଗୁଛି, ମୁଁ କହିଲି ଆଜ୍ଞା ସେ ସାମ୍ବାଦିକ କେବେ ପାନ ଖଣ୍ଡେ ମାଗେନି କାହାକୁ, ଏ ମିଛ କଥା। ବର୍ତ୍ତମାନ ଆପଣ କୁହନ୍ତୁ କାଲିକି ଯଦି ଯେକୌଣସି ଅଫିସର ନାଁରେ ଗୋଟେ ନ୍ୟୁଜ୍ ବାହାରିବ ତାକୁ ଆପଣ ଜିଲ୍ଲାପାଳ ଭାବେ ଚାର୍ଜ କରିବେ, ସେ କହିବ ଯେ ଆଜ୍ଞା ପଇସା ମାଗୁଥିଲା ସାମ୍ବାଦିକ। ତେଣୁ ସାମ୍ବାଦିକ ହେଲେ ଗଣମାଧ୍ୟମ ହେଲେ ଫର୍ଷ୍ଟ ପିଲର ଲୋକତନ୍ତ୍ରର। ଆପଣଙ୍କ ପାଖକୁ ଆସିବି, ଗୋଟେ ଭାଇରାଲ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି ଯେଉଁଥିରେ ଇଏ ବାବୁ ରଘୁନାଥ ପାଣିଗ୍ରାହୀ ବିଡ଼ିଓ ବାହାନଗା ତାଙ୍କ ଦବଙ୍ଗିରି ତାଙ୍କ ଦାଦାଗିରି ସାମ୍ନାକୁ ଆସୁଛି। ଦୟାକରି ଟିକେ ଭିଡ଼ିଓ ପ୍ଲେ କରନ୍ତୁ, ଭାଇରାଲ ଭିଡ଼ିଓ ଟିକେ ପ୍ଲେ କରନ୍ତୁ। ଆପଣ ଯାହା ବି ହୁଅନ୍ତି ଭାଷା ଆପଣ କୁହାଇନି, ଆପଣ ସେଇଟା କୁହନ୍ତୁ ଭାଷା ନା କରିବନି ଶାସନ ଭାଷା ଆପଣ କହିଲେ ଆମେ ତ ଆପଣ କୁହାଇନି ବୋଲିଛେ କୋଡ କହିଲେ ସମ୍ବନ୍ଧ କୋଡ କହିଲେ ଆପଣ କୁହାଇନି ତ ସେମିତି ବିରକ୍ତ ହୁଅନ୍ତି ଆଉ ନା ବୁଝି ଶୁଣ କହିଦେ ଆପଣ ଏବେ ଚୁଟକି ମାରି କ'ଣ ଆମେ କିଛି ବୁଝିନା ଆପଣ
ଆପଣଙ୍କୁ ଡରିବି କି ମତେ ଡରିବି କି ଆପଣଙ୍କୁ ଭାବୁଛି ଆମେ ଡରିବି କି ନା ନା ଆପଣ ଭାବୁ ନା ଏଇଟା ଅଲଗା ଭିଡିଓ ନୁହଁ ଅଲଗା ଭିଡିଓ ତୋ ଭଳି ହଜାରେ ଲୋକକୁ ମୁଁ ଏମିତି ଉଡ଼େଇ ଦେବି ଉଡ଼େଇ ଦେବ ଆପଣ ଭଲା କଥା ଆମେ ଉଡ଼େଇ ଦେବୁ ଦେଖ ଦେଖ କେହି ରହିବନି ମୁଁ रघुनाथ पाणिग्राही कहते चुटकी रे देखिबु कौन करी अरे आपण कौन गुंडा आपण चुटकी रे से साधारण लोक को धमक दौंती बाबूगिरी देखा आपण क्षमतार पावर देखा देखु आउ थे भिड देखा फुल स्क्रीन कर देखा फुल स्क्रीन कर देखा चुटकी मारे कौन ये रघुनाथ पाणिग्राही ये कौन कहते कहते तो भाया हजार लोक को चुटकी रे उड़े देवी बाबा रे आपणकर एत क्षमता गोटे साधारण लोक अभोग करोत भाया हजार लोक को चुटकी रे उड़े देवी आपण बीडीओ ना आपण गुंडा आपण से लोकों काम अच्छा ना गुंडागर्दी करने अच्छा आपण को ये पावर ए क्षमता देला किए आपण एमती पावर आपण एत पावर रोभ हो जा क्षमतार जे आप जहाँ से कहे आपण मदमांसर आसर करेंगे ड्यूटी आवर रे आपण को वीडियो उत्तोलन कले आपण गाड़ी करेंगे मोबाइल नहीं जी माड़ मारे लाभ बाबू ए वीडियो देखु ए वीडियो वायरल होती तो भाया हजार लोक चुटकी उड़े देवी ये वीडियो ये हौची ए वीडियो हौची ए वीडियो कर ये हौचंती बहानागा वीडियो रघुनाथ पाणिग्राही ये देखंतु ये हौचंती रघुनाथ पाणिग्राही से मास्क पिंचंती आपण जोटा मोबाइल स्क्रीन देखुचंती मास्क पिंधिचंती जींस पिंडी की ये बाबू हौचंती रघुनाथ पाणिग्राही ओएस बाबू क्षमता देखाउचंती बाबूगिरी देखाउचंती आ कहउचंती तो भलिया हजार लोक को चुटकी रे उड़े देवी आज्ञा आपणकर एत क्षमता आपण अभोग नहीं कि जाऊ लोक आपड़ कहे चुटकी उड़े देवी आप गुहा पैसा परसेंटेज मागे आ खबर प्रसारण कले आप राग रखिए आज्ञा साधारण लोक कहते कमेंट दौंस सोशल मीडिया रे जड़े अगस्ती बाबू आमको फोन रे भी एक कहले आपड़ परसेंटेज कारबार रे लिप्त अच्छा ताल जो पीसी कारबार कथ आसू जो स्टॉप पीसी कथ आसू ये कि प्रकार उदाहरण ये की प्रकार कथा ये तो सांघातिक अभियोग ये बड़ प्रसंग जो मैंने सोशल मीडिया रे कहते आपण आई खबर ना कि आज्ञा परिखबर आप देखुना कि जो खबर राज्यवासी स्वार्थर कथा आम से खबर आनबू आम बराबर से खबर को देखू आज्ञा ये आम रिपोर्टर को ऊपर आक्रमण है बड़ प्रसंग नुह बड़ प्रसंग या जे ए वीडियो महाशय ये परसेंटेज कारबार करुछंती बोली अभियोग आसुची आउ जेहेतु आम खबर देखाउछु आम उपर राग रखुछंती ये प्रसंग एया जे ड्यूटी आवर रे ऑफिसर बाबू जाई मदमांसर आसर करुछंती आउ आम खबर प्रसारण करे पई वीडियो उत्तोलन कले मोबाइल छड़े नैछंती ता सहित माड़ मारिछंती आउ पुलिस चुप ए खबर खबर नुह ये राज्यवासी को पई चिंताजनक नुह जणे वीडियो ड्यूटी आवर रे मदमांसर आसर करिवे स्थानीय लोक ये अभोग आलेश्वर एसपी यार उत्तर दिंतु आक्शन नियंतु चुप बसीगले हबनी कैप्टेन दिव्यशंकर मिश्र आपण तो अज्ञातवास
ନା ପରି କେସ୍ରେ ମୁହଁ ଖୋଲୁଛନ୍ତି, ନା ଅନ୍ୟ କେସ୍ରେ ମୁହଁ ଖୋଲୁଛନ୍ତି, ନା ଏ କେସ୍ରେ ମୁହଁ ଖୋଲିବେ। ଇଏ ବଡ଼ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ଆମେ ବରାବର ଆଣିବୁ। ଦେଖନ୍ତୁ ରିଆକ୍ସନ୍ ଦେଉନାହାନ୍ତି ପୁଲିସ ବାବୁ, ମୁହଁ ବୁଲିକି ପଳାଉଛନ୍ତି। ଆଜ୍ଞା ମୋବାଇଲ ତ ଦିଅନ୍ତୁ, ନହେଲେ ପ୍ରମାଣ ନଷ୍ଟ କରିଦେବେ। କାଲି ରାତିରେ କାହିଁକି ଆକ୍ସନ୍ ହେଲା ନାହିଁ? ଦେଖନ୍ତୁ ଦେଖନ୍ତୁ ଭିଡ଼ିଓକୁ ଦେଖନ୍ତୁ, ନୀଳଗିରି ଥାନା ଭିତରେ କିଛି ରିଆକ୍ସନ୍ ଦେଉନାହାନ୍ତି, ପଳାଉଛନ୍ତି। ତଦନ୍ତ କରିବା ପାଇଁ ସାର୍ ଆପଣ ଯାଇଥିଲେ ତଦନ୍ତ କରିବା ପାଇଁ ସାର୍ ଆପଣ ଯାଇଥିଲେ ବୁଝିବା ମାନେ କଣ ଦୟା କରୁଛନ୍ତି? ଆଜ୍ଞା ଆପଣଙ୍କ କାମ ସେୟା, ଆପଣଙ୍କ ଦାୟିତ୍ୱ ସେୟା, ଆପଣ ବୁଝିବା। କାଲି ରାତିରେ କହିଥିଲେ ନାଁ ଦେଇଦେବୁ। ଆଜ୍ଞା ଇଏ ସାଧାରଣ ଜନତାଙ୍କ କଥା, ସିଏ ପବ୍ଲିକ ମନିରେ ସିଏ ଡ୍ୟୁଟି ଆୱାରରେ ଯାଇକି ମଦ ମାଂସର ଆସର କରୁଛନ୍ତି, ଆଉ ମୋବାଇଲ ଛଡ଼ାଇ ନେଉଛନ୍ତି, ମାଡ଼ ମାରୁଛନ୍ତି। ଆପଣ କହୁଛନ୍ତି ବୁଝିବା, କାଲି ରାତିରେ କହିଲେ ସକାଳେ ନାଁ ଦେଇଦେବୁ, ରାତିରେ ଆପଣ ଡ୍ୟୁଟିରେ ଯାଇପାରିବେନି? ଇଏ କ'ଣ ପୁଲିସ ମାନୁଆଲରେ ଲେଖା ହେଇଛି? ଏବେ କହୁଛନ୍ତି ଆମେ ଦେଖିବା। ଆଜ୍ଞା ଗୋଟେ ଭିଡ଼ିଓ ଭାଇରାଲ ହେଲାଣି ଯେଉଁଠି ସେ କହୁଛନ୍ତି ଚୁଟକିରେ ଉଡ଼େଇ ଦେବି ତୋ ଭଳିଆ ହଜାର ଲୋକଙ୍କୁ, ତା ମାନେ ଇଏ ଖାକି ବର୍ଦି ବି ତାଙ୍କୁ ସମର୍ଥନ କରୁଛି। ଆଉ ମିଲି ଭଗତରେ ଏସବୁ ଚାଲିନି ତ? ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ, କାରଣ ସେ ଭିଡ଼ିଓ ତୋ କଥା କହୁଛି, ସାଙ୍ଘାତିକ କଥା ଆସୁଛି ଏ ଭିଡ଼ିଓ ରଘୁନାଥ ପାଣିଗ୍ରାହୀଙ୍କ ନାଁରେ। ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ପରସେଣ୍ଟେଜ୍ କାରବାର ହେଉଛି, ତାହେଲେ କାହିଁକି ଚୁପ୍? ଯେଉଁ ସ୍ଲୋଗାନ ପିସି ଷ୍ଟପ୍ କର, ପରସେଣ୍ଟେଜ୍ କାରବାରକୁ ବନ୍ଦ କର, ଇଏ ସେ ସ୍ଲୋଗାନକୁ ବେଇଜତ କରୁନି କି? କାହିଁକି ଆକ୍ସନ୍ ହେବ ନାହିଁ? ଏ ଖବର ଉପରେ ଆମ ନଜର ଏଇଥିପାଇଁ ରହୁଛି, ଏ ସାଧାରଣ ଲୋକଙ୍କ କଥା। ଲୋକ ଯାଇକି ସେଠି ଛିଡ଼ା ହେଇଛନ୍ତି ପଞ୍ଚାୟତ ଅଫିସରେ, କିନ୍ତୁ ବାବୁମାନେ ଯାଇକି ଆସର ଜମାଉଛନ୍ତି, ମଦ ପିଉଛନ୍ତି, ତାଙ୍କ କାମ ହେଉନାହିଁ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଇଏ ବଡ଼ ଖବର, ଆଉ ତୁରନ୍ତ ଆକ୍ସନ୍ ନିଆଯାଉ। ଆମ ରିପୋର୍ଟର ଯେଉଁ ମୋବାଇଲ ନେଇଯାଇଛନ୍ତି ତାଙ୍କର ମୋବାଇଲ ଫେରାଯାଉ ସୁରକ୍ଷିତ ଅବସ୍ଥାରେ, ଯେମିତି କୌଣସି ବି ପ୍ରମାଣ ନଷ୍ଟ ହୋଇନଥିବ। ଇଏ ଥିଲା ଆମର ବିଗ୍ ବ୍ରେକିଂ, କେବେ ଗିରଫଦାରୀ? ଏ ବାବୁ ହେଉଛନ୍ତି ରଘୁନାଥ ପାଣିଗ୍ରାହୀ ଭିଡ଼ିଓ ବାହାନଗା, ଇଏ ତାଙ୍କ ଡ୍ରାଇଭର, ଏମାନେ ଯାଇକି ମଦ ମାଂସର ଆସର କରୁଥିଲେ, ମାଡ଼ ମାରିଛନ୍ତି, ଆଉ ଆକ୍ସନ୍ କେବେ? ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।